ସ୍କ୍ରିନ୍ ଦେଖାଯାଉଛି। ହ୍ୟାଲୋ ପିଲେ, ଓକେ ଠିକ୍ ଅଛି। ଦେଖ ପିଲାମାନେ, ଏବେ ଭଏସ୍ ଶୁଭୁଛି ନା ନାହିଁ? ଆଜି ପଢିବା କମ୍ପ୍ୟୁଟର, ଠିକ୍ ଅଛି? କ'ଣ ପଢିବା ଆଜି? କମ୍ପ୍ୟୁଟରର ଫାର୍ଷ୍ଟ ଚାପ୍ଟର, ଏଇଟା ହେଉଛି ତୁମର କମ୍ପ୍ୟୁଟର ନେଟୱାର୍କ। କ'ଣ ପଢିବା? କମ୍ପ୍ୟୁଟର ନେଟୱାର୍କ। ଆଚ୍ଛା, କମ୍ପ୍ୟୁଟର ମାନେ କ'ଣ ଜାଣିଛ ନା ନାହିଁ? ମୁଁ ତୁମକୁ ଯେହେତୁ ପଢ଼ୁଛି ଗୋଟେ କମ୍ପ୍ୟୁଟର, ବୁଝିଲେ କି ନାହିଁ? ସେଟା ଦେଖିବ କେମିତି, ଦେଖିବ କେମିତି କେମିତି ଦେଖିବ? ମୋ ଘରେ କମ୍ପ୍ୟୁଟର ଦେଖିପାରିବ? ଲାଇକ୍ ଘରେ ନୁହଁ, ଆକ୍ଚୁଆଲି ତ ସ୍କୁଲରେ ଥାଇପାରେ, ଘରେ ଯଦି ଥିବ ଦେଖିପାରିବ, ନୋ ପ୍ରୋବ୍ଲେମ। ତାହେଲେ କମ୍ପ୍ୟୁଟର ତ କମ୍ପ୍ୟୁଟର, କମ୍ପ୍ୟୁଟର ନେଟୱାର୍କ ଆମେ କାହାକୁ କହିବା? ବୁଝିପାରୁଛ କି ନାହିଁ? କମ୍ପ୍ୟୁଟର ନେଟୱାର୍କ ଆମେ କାହାକୁ କହିବା? ତ ନେଟୱାର୍କ କଥା ଆସିଲେ ବହୁତ ଗୁଡ଼ିଏ କମ୍ପ୍ୟୁଟର କନେକ୍ଟେଡ୍ ହେଇଥିବେ, କ'ଣ ମୋର ଦେନ୍ ଟୁ କମ୍ପ୍ୟୁଟର୍ସ କନେକ୍ଟେଡ୍ ହେଇଥିବେ। ବୁଝାହଉଛି କି ନାହିଁ? କିଛି ଇନ୍ ସିମ୍ପଲ୍ ଟର୍ମ, ଏ କମ୍ପ୍ୟୁଟର ନେଟୱାର୍କ, ଏ କମ୍ପ୍ୟୁଟର ନେଟୱାର୍କ ଇଜ୍ ଏ କଲେକ୍ସନ୍ ଅଫ୍ ଟୁ ଅର୍ ମୋର୍ କମ୍ପ୍ୟୁଟର୍ସ ଲିଙ୍କଡ୍ ଟୁଗେଦର ଫର୍ ଦ ପର୍ପଜ୍ ଅଫ୍ ସେୟାରିଂ ଇନ୍ଫର୍ମେସନ୍ ଆରାଉଣ୍ଡ ଦ ରିସୋର୍ସେସ୍। ବୁଝିପାରିଲେ କି ନାହିଁ? ବୁଝିଲେ ପିଲେ, ଇନ୍ଫର୍ମେସନ୍ ଅର୍ ସେୟାର୍ଡ ରିସୋର୍ସେସ୍। ବୁଝିପାରିଲ ପିଲେ? ତା ମାନେ ଗୋଟେ କମ୍ପ୍ୟୁଟର ତ ଠିକ୍ ଅଛି, ତ ଆମେ କମ୍ପ୍ୟୁଟର ନେଟୱାର୍କ କାହାକୁ କହିବା? ମନେକର ଇଏ ହେଉଛି ଗୋଟେ କମ୍ପ୍ୟୁଟର, ଦେଖରେ ପିଲାମାନେ, ତାହେଲେ ଆମେ ଜାଣିଛନ୍ତି, ମନେକର ଏଇ ଡାଇଗ୍ରାମଟାକୁ ଦେଖିବା, ବୁଝୁଛି ନା ନାହିଁ? ହ୍ୟାଲୋ, ଆମେ ଜାଣିଛନ୍ତି ଗୋଟେ କମ୍ପ୍ୟୁଟର କହିଲେ ଏଇଟା ହେଉଛି ଗୋଟେ ନର୍ମାଲ କମ୍ପ୍ୟୁଟର, କୋଉଟା? ଦିସ୍ ଇଜ୍ ଏ ନର୍ମାଲ କମ୍ପ୍ୟୁଟର। ଏଇଟା ଗୋଟେ କମ୍ପ୍ୟୁଟର କି ନାହିଁ? ଲୋକଟେ ବସିଛି ଆ ପାଖରେ, ସେମିତି ଏଇଟା ବି ଗୋଟେ କମ୍ପ୍ୟୁଟର କି ନାହିଁ? ଲୋକଟେ ବସିଛି, ତାହେଲେ ଏଇଟା ଗୋଟେ କମ୍ପ୍ୟୁଟର କି ନାହିଁ? ଲୋକଟେ ବସିଛି, ତାହେଲେ ସେ କହୁଛି କମ୍ପ୍ୟୁଟର ନେଟୱାର୍କ ମାନେ ମୁଁ କ'ଣ କହୁଛି? କହୁଛି କମ୍ପ୍ୟୁଟର ନେଟୱାର୍କ ଇଜ୍ ଏ କଲେକ୍ସନ୍ ଅଫ୍ ଟୁ ଅର୍ ମୋର୍ କମ୍ପ୍ୟୁଟର୍ସ ଲିଙ୍କଡ୍ ଟୁଗେଦର। ତ ଲିଙ୍କ ଟୁଗେଦର ମାନେ ଏକରୁ ଅଧିକ କମ୍ପ୍ୟୁଟର ପରସ୍ପର କନେକ୍ସନ୍ ହେଇଥିବେ, ଯେମିତି ଏ କମ୍ପ୍ୟୁଟର ସହିତ ଏ କମ୍ପ୍ୟୁଟର କନେକ୍ସନ୍ ହେଇଛି। କାହା ଥ୍ରୋରେ? ନା, ଏଇ ଯେଉଁ ନେଟୱାର୍କ ଡିଭାଇସେସ୍ ତାକୁ କହନ୍ତି ଆମେ ସୁଇଚ୍, ଆ ଥ୍ରୋରେ କନେକ୍ସନ୍ ହେଇଛି, ତାକୁ ଆମେ କହନ୍ତି ନେଟୱାର୍କ ସୁଇଚ୍। କ'ଣ କହନ୍ତି? ବୁଝିନେ ପିଲେ? ନାଇଁ, ଆକ୍ଚୁଆଲି ଦେଖ, ଏମିତି ଇଣ୍ଟରଲିଙ୍କ କଲା ଫଳରେ କ'ଣ ହବ? ସେ କହୁଛି କହୁଛି ଫର୍ ଦ ପର୍ପଜ୍ ଅଫ୍ ସେୟାରିଂ ଇନ୍ଫର୍ମେସନ୍ ଆଣ୍ଡ ରିସୋର୍ସେସ୍। କ'ଣ କହୁଛି? ଇନ୍ଫର୍ମେସନ୍ ଆଉ ରିସୋର୍ସେସ୍କୁ ସେୟାର କରିବା ପାଇଁ। ସେଥିପାଇଁ ତାହେଲେ ଏଇଠି କ'ଣ ଇନ୍ଫର୍ମେସନ୍ କ'ଣ? ମନେକର ଏଇଠି ଦେଖ, ଏଠି କ'ଣ ଗୋଟେ ଇମେଲ୍ ଅଛି, ଏଠି ଗୋଟେ ପ୍ରିଣ୍ଟର ଅଛି, ଫାଇଲ୍ ସର୍ଭର ଅଛି, ଚାଟ୍ ବକ୍ସ ଅଛି, ଏଗୁଡ଼ା ହେଉଛି ଇନ୍ଫର୍ମେସନ୍ ବା ରିସୋର୍ସେସ୍। କେଉଁଗୁଡ଼ା? ଏଇଟା ଏଇଟା ଗୋଟେ ଇନ୍ଫର୍ମେସନ୍ କିମ୍ବା ରିସୋର୍ସେସ୍ ହେଲା। ଏଠି ଇମେଲ୍ ଗୋଟେ ରିସୋର୍ସ, ଚାଟ୍ ଗୋଟେ ରିସୋର୍ସ, ହେଲା କି ନାହିଁ? ତ ଏଇସବୁ ଜିନିଷକୁ ଇଏ ବି ୟୁଜ୍ କରିପାରିବ, ଇଏ ବି ୟୁଜ୍ କରିପାରିବ, ଇଏ ବି ୟୁଜ୍ କରିପାରିବ। ବୁଝିଲେ କି ନାହିଁ? ହେଲା ପିଲେ, ତାହେଲେ ସେଇ ଜିନିଷ କାହା ଥ୍ରୋରେ ପସିବଲ୍? ତ ସେଇ ଜିନିଷଟା ଗୋଟେ ନେଟୱାର୍କ ଥ୍ରୋରେ ପସିବଲ୍। ନେଟୱାର୍କ ମାନେ କ'ଣ? ଏ ସମସ୍ତେ ଇଏ ନେଟୱାର୍କ ୟୁଜର, ତୁମର ଏଭଳିଆ କିଏ ଲୋକ ଗୋଟେ, ଇଏ ସେମିତି କେଉଁ ଲୋକ ଗୋଟେ, ଇଏ ବି କେଉଁ ଲୋକ ଗୋଟେ ଗୋଟେ ଏ ନେଟୱାର୍କ ଥ୍ରୋରେ, ଏଇଟା ହେଉଛି ନେଟୱାର୍କ ସୁଇଚ୍। ଆ ଥ୍ରୋରେ ଦେଖ ସବୁଯାକ କନେକ୍ସନ୍ ହେଇଛନ୍ତି, ଏଇଟା ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି, ଲାଗି ନାହିଁ? ନେଟୱାର୍କ ମାନେ ଏକରୁ ଅଧିକା କମ୍ପ୍ୟୁଟର କନେକ୍ସନ୍ ହେଇଥିବେ, ସୋ ଦ୍ୟାଟ୍ ସେ ଇନ୍ଫର୍ମେସନ୍ ଆଉ ରିସୋର୍ସେସ୍ ସେୟାର କରିପାରିବେ। କ'ଣ ସେୟାର କରିପାରିବେ? ଇନ୍ଫର୍ମେସନ୍ ଆଣ୍ଡ ରିସୋର୍ସେସ୍, ଲାଗି ନାହିଁ? ରିସୋର୍ସ ମାନେ କ'ଣ? ଯୋଉଟା ଆମେ ୟୁଜ୍ କରୁ ତାକୁ ରିସୋର୍ସ କହନ୍ତି। କ'ଣ
ଯାହାଟା ଆମେ ୟୁଜ୍ କରୁ ତାକୁ ଆମେ ରିସୋର୍ସ କହନ୍ତି। ଠିକ ଅଛି, ପ୍ରିଣ୍ଟର ଆମେ ୟୁଜ୍ କରୁଛନ୍ତି ସିଏ ହେଉଛି ଗୋଟେ ରିସୋର୍ସ, ଇମେଲ ଗୋଟେ ୟୁଜ୍ କରୁଛନ୍ତି ଇମେଲ ହେଉଛି ଗୋଟେ ରିସୋର୍ସ। ଠିକ ଅଛି, ତାହେଲେ କମ୍ପ୍ୟୁଟର ଯେଉଁ ନେଟୱାର୍କ ମିନ୍ସ ଏକରୁ ଅଧିକ କମ୍ପ୍ୟୁଟର କନେକ୍ସନ୍ ହେଇଥିବ, ଲିଙ୍କ ଟୁଗେଦର ମାନେ କନେକ୍ସନ୍ ହେଇଥିବ, କ'ଣ ପାଇଁ କନେକ୍ସନ୍ ହେଇଥିବ, ଫର ଦ ପର୍ପଜ୍ ଅଫ୍ ସେୟାରିଂ ଇନଫର୍ମେସନ୍ ଆଣ୍ଡ ରିସୋର୍ସେସ୍, ଇନଫର୍ମେସନ୍ ଆଉ ରିସୋର୍ସେସ୍ ସେୟାର କରିବା ପାଇଁ ଏକରୁ ଅଧିକ କମ୍ପ୍ୟୁଟର କନେକ୍ସନ୍ ହେଇଥାଏ, ସେଇଟାକୁ ଆମେ କମ୍ପ୍ୟୁଟର ନେଟୱାର୍କ କହନ୍ତି, ଶୁଭିଲାନି ନାହିଁ? ହ୍ୱେନ୍ ଦିସ୍ କମ୍ପ୍ୟୁଟର୍ସ ଜଏଣ୍ଟ ଇନ୍ ଏ ନେଟୱାର୍କ, ଯେତେବେଳେ ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ା ଗୋଟେ ନେଟୱାର୍କରେ ଜଏନ୍ ହେଇଥିବେ, ଏଠି ଇଏ ଗୋଟେ ନେଟୱାର୍କରେ ଜଏନ୍ ହେଇଛି, ଇଏ ଗୋଟେ ନେଟୱାର୍କରେ ଜଏନ୍ ହେଇଛି, ଇଏ ଗୋଟେ ନେଟୱାର୍କରେ ଜଏନ୍ ହେଇଛି, ସେତେବେଳେ କ'ଣ ହେଉଥିବ? ଦେଖୁଛି, ପିପୁଲ୍ କ୍ୟାନ୍ ସେୟାର ଫାଇଲ୍ସ, ହେଲା, ଲୋକମାନେ ଫାଇଲ୍ସ ସେୟାର କରିପାରିବେ। ପେରିଫେରାଲ୍ସ, ପେରିଫେରାଲ୍ସ ମାନେ କ'ଣ? ପେରିଫେରାଲ୍ସ ମାନେ ମଡ଼ମ୍ସ ହେଉଛି ଗୋଟେ ପେରିଫେରାଲ୍ସ, ପ୍ରିଣ୍ଟର୍ସ ହେଉଛି ଗୋଟେ ପେରିଫେରାଲ୍ସ, ବ୍ୟାକ୍ଅପ୍ ଡ୍ରାଇଭ୍ସ ଇଏ ହେଉଛି ଗୋଟେ ପେରିଫେରାଲ୍ସ, ସିଡି ରମ୍ ଡ୍ରାଇଭ୍ସ ଇଏ ହେଉଛି ଗୋଟେ ପେରିଫେରାଲ୍ସ, ଏଗୁଡ଼ା ସବୁ ସେୟାର କରିପାରିବେ। ଏଗୁଡ଼ା ଆସିଲେ କେଉଁଠି? ଏଗୁଡ଼ା କମ୍ପ୍ୟୁଟରରେ ଥାଏ, ମଡ଼ମ୍ସ ସେମିତି ଗୋଟେ ଦେଖ, ପେରିଫେରାଲ୍ସ ଗୁଡ଼ା ହେଉଛି ଏଗୁଡ଼ା, ମଡ଼ମ୍ସ, ପ୍ରିଣ୍ଟର୍ସ, ବ୍ୟାକ୍ଅପ୍ ଡ୍ରାଇଭ୍, ସିଡି ଡ୍ରାଇଭ୍ସ, ଏଗୁଡ଼ା ହେଉଛି ପେରିଫେରାଲ୍ସ, ବୁଝିପାରିଲେ କି ନାହିଁ? ଏଇଗୁଡ଼ା ସେୟାର କରିପାରିବେ। ସେୟାର କରିବା ପାଇଁ ଆକ୍ଚୁଆଲି କମ୍ପ୍ୟୁଟର ଗୁଡ଼ା କନେକ୍ସନ୍, ମାନେ ନେଟୱାର୍କରେ କନେକ୍ସନ୍ ହେଇଥାଏ। ହେଉଛି ଇଚ୍ କମ୍ପ୍ୟୁଟର ଅନ୍ ଦ ନେଟୱାର୍କ ଇଜ୍ କଲ୍ଡ ଏ ନୋଡ୍, ପିଲାମାନେ ତାହେଲେ ସେ ନେଟୱାର୍କରେ ଯେଉଁ ଯେଉଁ କମ୍ପ୍ୟୁଟର ଥାଏ ତାକୁ ଆମେ କ'ଣ କହନ୍ତି? ହେଉଛି ଇଚ୍ କମ୍ପ୍ୟୁଟର, ପ୍ରତ୍ୟେକ କମ୍ପ୍ୟୁଟରକୁ ଆମେ କ'ଣ କହନ୍ତି? ଆରେ ନେଟୱାର୍କରେ ଯେଉଁ ଯେଉଁ କମ୍ପ୍ୟୁଟର ଥାଏ ତାକୁ ଆମେ ନୋଡ୍ କହନ୍ତି, କ'ଣ କହନ୍ତି? ନୋଡ୍ କହନ୍ତି। ତାମାନେ ଏଇଠି ଇଏ ଗୋଟେ କମ୍ପ୍ୟୁଟର ନା ନାହିଁ, ତ ଆକୁ ଗୋଟେ ନୋଡ୍ କହିବା, ବୁଝି? ସେମିତି ଏଠି ଇଏ ଗୋଟେ କମ୍ପ୍ୟୁଟର ଅଛି, ତ ଆକୁ ଗୋଟେ ନୋଡ୍ କହିବା, ଇଏ ଗୋଟେ କମ୍ପ୍ୟୁଟର ଆକୁ ଗୋଟେ କ'ଣ, ଆକୁ ଗୋଟେ ନୋଡ୍ କହିବା, ବୁଝିଲ କି ନାହିଁ ପିଲାମାନେ? ନୋଡ୍ କ'ଣ ଜାଣିଲେ? ତାହେଲେ ନେଟୱାର୍କରେ ଯେଉଁ ସବୁ କମ୍ପ୍ୟୁଟର କନେକ୍ସନ୍ ହେଇଥାଏ, ସେ ପ୍ରତ୍ୟେକ କମ୍ପ୍ୟୁଟରକୁ ଆମେ ନୋଡ୍ କହନ୍ତି, ବୁଝି? ହେନ୍ସ ଏ ନେଟୱାର୍କ ଇଜ୍ ଏ ସିରିଜ୍ ଅଫ୍ ପଏଣ୍ଟସ୍ ଆର୍ ନୋଡ୍ସ ଇଣ୍ଟରକନେକ୍ଟେଡ୍ ବାଇ କମ୍ୟୁନିକେସନ୍ ପାଥ୍, ହେଲା କି ନାହିଁ? ତାହେଲେ କମ୍ୟୁନିକେସନ୍ ପାଥ୍ ମାନେ କ'ଣ କହିଲ? କମ୍ୟୁନିକେସନ୍ ପାଥ୍ ହେଉଛି ତୁମର ଏଇଗୁଡ଼ା, ଆମ ୱାୟାର ଗୁଡ଼ା କହନ୍ତିନି କମ୍ୟୁନିକେସନ୍ ପାଥ୍, ଏଇ ଯେଉଁ ତାର ଗୁଡ଼ାକ ଦେଖାହଉଛି ଏଇଗୁଡ଼ା, ଇଏ ଗୋଟେ କମ୍ୟୁନିକେସନ୍ ପାଥ୍, ଏଇ ଯେଉଁ ରାସ୍ତାଟା ଯାହା ଥ୍ରୁରେ ଲାଗିଛି, ବୁଝି କି ନାହିଁ ପିଲେ? ଯାହା ଥ୍ରୁରେ ଏଇଟା ଦେଖ, ଇଏ ଗୋଟେ କମ୍ୟୁନିକେସନ୍ ପାଥ୍, ଏଇଟା ଏଇ ଯେଉଁ ତାରଟା, ଇଏ ଗୋଟେ କମ୍ୟୁନିକେସନ୍ ପାଥ୍, ଇଏ ଗୋଟେ କମ୍ୟୁନିକେସନ୍ ପାଥ୍, ଇଏ ଗୋଟେ କମ୍ୟୁନିକେସନ୍ ପାଥ୍, ବୁଝିଲେ କି ନାହିଁ? ବୁଝିଲେ ପିଲେ? ହ୍ୟାଲୋ, କିଛି କମ୍ପ୍ୟୁଟର ନେଟୱାର୍କ ଯେ ସେଟ୍ ଅଫ୍ ଟୁ ଅର୍ ମୋର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କମ୍ପ୍ୟୁଟର୍ସ ଲିଙ୍କ ଟୁଗେଦର ଇନ୍ ଅର୍ଡର୍ ଟୁ ଏକ୍ସଚେଞ୍ଜ ଫାଇଲ୍ସ, ହେଲା। ତାହେଲେ ଏଇ ଯେଉଁ କମ୍ପ୍ୟୁଟରଟା କନେକ୍ସନ୍ ହେଇଛି କ'ଣ ପାଇଁ? ନା ଏ ପରସ୍ପର ମନେକର ଏ କମ୍ପ୍ୟୁଟର ଯେଉଁ ଫାଇଲ୍ସ ଅଛି ଆମେ ଏଠି ତାକୁ ଆକ୍ସେସ୍ କରିପାରିବା। ମନେକର ଏ କମ୍ପ୍ୟୁଟର ଗୋଟେ ଫିଲ୍ମ ଅଛି ତୁମେ ଦେଖିବାକୁ ଚାହୁଁଛ, ତମେ ଏଠୁ ଆକ୍ସେସ୍ କରିପାରିବ, ବୁଝିପାରିଲେ କି ନାହିଁ? ଏଠି ଗୋଟେ ଜିନିଷ କ'ଣ ଅଛି, ଗୋଟେ ଗୀତ ଅଛି ଶୁଣିବାକୁ ଚାହୁଁଛ, ତୁମେ ଏ କମ୍ପ୍ୟୁଟର ଥାଇକି ଶୁଣିପାରିବ, ବୁଝିଲେ କି ନାହିଁ? ତେଣୁ ସେ କ'ଣ କରନ୍ତି ନା ଫାଇଲ୍ ଏକ୍ସଚେଞ୍ଜ କରନ୍ତି। କମ୍ପ୍ୟୁଟର ନେଟୱାର୍କର ମେନ୍ ବେନିଫିଟ୍ ହେଉଛି ଦେ କ୍ୟାନ୍ ଏକ୍ସଚେଞ୍ଜ ଫାଇଲ୍ସ, ଦେ କ୍ୟାନ୍ ସେୟାର ଇନଫର୍ମେସନ୍, ବୁଝାଉଛି କି ନାହିଁ? ମନେକର ଏ କମ୍ପ୍ୟୁଟର ପାଖରେ ଯାହା ଡାଟା ଅଛି ସେ ତାକୁ ଆକୁ ସେୟାର କରିପାରିବ, ହେଲା କି ନାହିଁ? ଇଏ ତାକୁ ସେୟାର କରିପାରିବ, ଇଏ ତାକୁ ବି ସେୟାର କରିପାରିବ, ଯେମିତି ଇଏ ଆକୁ ସେୟାର କରିପାରିବ, ଇଏ ଆକୁ ବି ସେୟାର କରିପାରିବ, ଏବଂ ଇଏ ଲୋକ ଆକୁ ବି ସେୟାର କରିପାରିବ, ଏବଂ ଏ ଲୋକ ଆକୁ ବି ସେୟାର କରିପାରିବ, ବୁଝିଲେ କି ନାହିଁ ପିଲେ? ବୁଝି ନା ଭାଇ? ସେ କହୁଛି ନେକ୍ସଟ, କହୁଛି ନେଟୱାର୍କ କନେକ୍ସନ୍ସ ବିଟୱିନ୍ କମ୍ପ୍ୟୁଟର୍ସ ଆର୍ ଟିପିକାଲି କ୍ରିଏଟେଡ୍ ୟୁଜିଂ କେବୁଲ୍ସ ଅର୍ ୱାୟର୍ସ, ହେଲା। ତାହେଲେ ବର୍ତ୍ତମାନ ଦେଖ, ଏ କମ୍ପ୍ୟୁଟରରୁ ଏ କମ୍ପ୍ୟୁଟର ଭିତରେ ଯେଉଁ କନେକ୍ସନ୍ ହେଇଛି ଏଟା କାହା ଥ୍ରୁ ହେଇଛି ନା ୱାୟର୍ସ ଥ୍ରୁ ହେଇଛି, ଏଗୁଡ଼ା ହେଉଛି ୱାୟର୍ସ, ବୁଝି କି ନାହିଁ? ବୁଝିଲା ପିଲେ? ଇଏ ସବୁ ୱାୟର୍ସ ଥ୍ରୁରେ କନେକ୍ସନ୍ ହେଇଛି କମ୍ପ୍ୟୁଟର କମ୍ପ୍ୟୁଟର। କହୁଛି ହାଭ୍ ଏ କନେକ୍ସନ୍ କ୍ୟାନ୍ ବି କନେକ୍ଟେଡ୍ ୟୁଜିଂ ରେଡ଼ିଓ ସିଗ୍ନାଲ୍ସ, ରେଡ଼ିଓ ସିଗ୍ନାଲ୍ସ କ'ଣ?
ତମେ କେବେ ମୋବାଇଲରେ ୱାଇଫାଇ ନା ଶୁଣିଥିବ? ଆରେ ରେଡିଓ ସିଗ୍ନାଲ ମିନ୍ସ, ରେଡିଓ ସିଗ୍ନାଲ ମିନ୍ସ ୱାଇଫାଇ ଯୋଉ କହନ୍ତି, ତାମାନେ ୱାଇଫାଇ ତାମାନେ ସେ କଣ ୱାୟାରଲେସ, କୌଣସି ତାର ନଥିବ, କଣ ତାର ନଥିବ ହେଲା କି ନାହିଁ, ୱିଦାଉଟ ଏନି, ୱିଦାଉଟ ଏନି ୱାୟାର ଲାଗିବ, କଣ ୱିଦାଉଟ ଏନି ୱାୟାର ସେ ସିଗ୍ନାଲ ହେଲା କି ନାହିଁ। ତାହେଲେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ବିନା ତାର ମଧ୍ୟ ଲଗେଇ ପାରିବା ହେଲା କି ନାହିଁ। ତାହେଲେ ଦୁଇଟା କମ୍ପ୍ୟୁଟରକୁ ଆମେ ୱାୟାରଲେସ୍ ବା ବିନା ତାର ଲଗେଇ ପାରିବା, କିମ୍ବା ଟେଲିଫୋନ ଲାଇନ ସେ କନେକ୍ସନ୍ କରିପାରିବା, ଅର୍ ଇଭିନ୍ ପରେ ଭେରି ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମେ ସାଟେଲାଇଟ୍ ଲିଙ୍କ ୟୁଜ୍ କରିପାରିବା। କ'ଣ କରିପାରିବା, ବହୁତ ଦୂରକୁ ଟ୍ରାନ୍ସମିସନ୍ କରିବାକୁ ପଡ଼ିବ ହେଲା କି ନାହିଁ। ଗୋଟେ କଣ୍ଟ୍ରିରେ ମନେକର ଏଇଟା ହେଉଛି ଆମ କଣ୍ଟ୍ରି ଇଣ୍ଡିଆ, ଇଂଲଣ୍ଡରେ ତମର ତମର ଆଉ ଗୋଟେ କମ୍ପ୍ୟୁଟର ଅଛି ଇଂଲଣ୍ଡରେ, ଲେକିନ୍ ଏଠି ଗୋଟେ କମ୍ପ୍ୟୁଟର ଅଛି। ହେଲେ ଇଣ୍ଡିଆ କମ୍ପ୍ୟୁଟର ଆଉ ଇଂଲଣ୍ଡ କମ୍ପ୍ୟୁଟର୍ସ ଭିତରେ ତୁମକୁ କନେକ୍ସନ୍ କରିବାର ଅଛି, ତୁମେ କାହା ଥ୍ରୁରେ କରିବ, ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ, ଯେତେବେଳେ ଭେରି ଲଙ୍ଗ ଡିଷ୍ଟାନ୍ସ ହେଇଯିବ ଯେତେବେଳେ କାହା ଥ୍ରୁ କନେକ୍ସନ୍ ହେବ, ସେତେବେଳେ ସାଟେଲାଇଟ୍ ଲିଙ୍କ ଥ୍ରୁରେ ହେବ। କାହା ଥ୍ରୁରେ ହେବ, ସାଟେଲାଇଟ୍ ଲିଙ୍କ ଥ୍ରୁରେ ହେବ। ବୁଝିପାରିଲେ ନା ନାହିଁ ପିଲେ, ବୁଝିନା ଭାଇ? ତାହେଲେ ମନେକର ତୁମର ତୁମ ତୁମର ଇଣ୍ଡିଆରେ ଗୋଟେ ଘର ଅଛି ହେଲା କି ନାହିଁ। ଆକ୍ଚୁଆଲି ଏଇ ଯୋଉ ସାଟେଲାଇଟ୍ ଲିଙ୍କସଟା ନା କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନଙ୍କ କେସ୍ରେ ମାନେ କମ୍ପ୍ୟୁଟରକୁ କମ୍ପ୍ୟୁଟର କନେକ୍ସନ୍ କରନ୍ତି, ହେଲେ ଯେତେବେଳେ ଭେରି ଲଙ୍ଗ ଡିଷ୍ଟାନ୍ସ ହବ ସେତେବେଳେ ସାଟେଲାଇଟ୍ ଥ୍ରୁରେ କମ୍ପ୍ୟୁଟର କନେକ୍ସନ୍ ହୁଏ। ବୁଝିଲେ କି ନାହିଁ ହେଲେ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ବୁଝି ନା କ'ଣ ଏଠି କହୁଛି। ଏ କମ୍ପ୍ୟୁଟର ଦ୍ୟାଟ୍ ଇଜ୍ ନଟ୍ କନେକ୍ଟେଡ୍ ଟୁ ଏ ନେଟୱାର୍କ ଇଜ୍ ନୋନ୍ ଆଜ୍ ଏ ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର। ତାହେଲେ କ୍ୱେଶ୍ଚିନ୍ ଆସିବ, ହ୍ୱାଟ୍ ଇଜ୍ ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର? ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର ମାନେ ଯେମିତି ଏଲୋନ୍, ଏଲୋନ୍ ମାନେ କ'ଣ, ଏଲୋନ୍ ମାନେ ହେଉଛି ଏକୁଟିଆ, ନୁହେଁ କି? ତା ପାଖରେ କେହି ନଥିବେ, ବୁଝିପାରୁଛ କି ନାହିଁ? ତାହେଲେ ଏଇଠି ସେ କହୁଛି ଆମକୁ ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର। ତାହେଲେ ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର ମାନେ କ'ଣ, ତାହେଲେ ତା ପାଖରେ ବି କେହି ନଥିବେ, ତାମାନେ ସେ କୌଣସି ନେଟୱାର୍କକୁ କନେକ୍ସନ୍ ହେଇନଥିବ। କ'ଣ କହୁଛି, ଷ୍ଟାଣ୍ଡ ଆଲୋନ୍ ମିନ୍ସ ନଟ୍ କନେକ୍ଟେଡ୍ ଟୁ ଏନି ନେଟୱାର୍କ। କ'ଣ ତାମାନେ, ହ୍ୟାଲୋ ରେ, ବୁଝିପାରିଲେ? ନଟ୍ କନେକ୍ଟେଡ୍ ଟୁ ଏନୁ ନେଟୱାର୍କ, ସେ କୌଣସି ନେଟୱାର୍କ ଯଦି କନେକ୍ସନ୍ ହେଇନଥିବ ତାହେଲେ ତାକୁ ଆମେ କହିବା ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର। ମନେକର ତୁମ ଘରେ ପିସି ଅଛି, ଗୋଟେ ପିସି ଅଛି, ସେ ପିସିଟା ଇଣ୍ଟରନେଟ୍କୁ କନେକ୍ସନ୍ ହେଇଥିବ, ସେ ନୋ ଇଣ୍ଟରନେଟ୍, କ'ଣ ଥିବ, ନୋ ଇଣ୍ଟରନେଟ୍, ସେ ପିସିରେ ନଥିବ, ପିସିରେ କୌଣସି ଇଣ୍ଟରନେଟ୍ ନଥିବ, ତାହେଲେ ସେ ପିସିଟାକୁ ଆମେ କହିବା ଷ୍ଟାଣ୍ଡ ଆଲୋନ୍ କମ୍ପ୍ୟୁଟର, ଏକୁଟିଆ ହେଲା କି ନାହିଁ, ବୁଝିଲେ ବୁଝିଲେ? ନେକ୍ସଟ କହୁଛି ଆଡ଼ଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର ନେଟୱାର୍କ। ତାହେଲେ କମ୍ପ୍ୟୁଟର ନେଟୱାର୍କର ଆଡ଼ଭାଣ୍ଟେଜ କ'ଣ, ଆଡ଼ଭାଣ୍ଟେଜ ମାନେ କ'ଣ, ତାର ବେନିଫିଟ କ'ଣ, ବେନିଫିଟ ମାନେ କ'ଣ, ତାର ଲାଭ ଆମେ କ'ଣ ପାଆନ୍ତି, କମ୍ପ୍ୟୁଟର ନେଟୱାର୍କ ଯୋଗୁଁ ଆମେ କ'ଣ ବେନିଫିଟ ବା କ'ଣ ଲାଭ ପାଆନ୍ତି ହେଲା କି ନାହିଁ। କହୁଛି ଦ ଫଲୋଇଂ ଆର୍ ଦ ଇମ୍ପୋର୍ଟାଣ୍ଟ ବେନିଫିଟ୍ସ ଅଫ୍ ଦ କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କର ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ବେନିଫିଟ୍ସ। କ'ଣ କ'ଣ ନା, ପ୍ରଥମରେ କହୁଛି ଫାଷ୍ଟ ବିଟ୍ରେ କହୁଛି ସେୟାରିଂ ଫାଇଲ୍ସ ହେଲା, ଆମେ ଫାଇଲ୍ ସେୟାର କରିପାରିବା, ବୁଝିପାରୁଛି କି ନାହିଁ, ଆଉ ଡାଟା ଆଣ୍ଡ ଇନଫର୍ମେସନ୍ ସେୟାର କରିପାରିବା, ବୁଝାଉଛି। ତାହେଲେ ସେୟାରିଂ ଫାଇଲ୍ସ ମାନେ କ'ଣ କହିଲ, ମୋ ସ୍କ୍ରିନ୍ ତମକୁ ଗୋଟେ ଦେଖାହଉଛି ପିଲେ, ହ୍ୟାଲୋ ରେ, ମୁଁ ଆଉ ଟିକେ ବଡ଼ କରିଦେଉଛି, ଦେଖାହଉଛି ଏଠି ଫାଇଲ୍ସ ଗୁଡା, ହ୍ୟାଲୋ ରେ। ତ ଏଇ ଯୋଉ ଫୋଲ୍ଡର ଗୁଡା ହଉଛି କ'ଣ, ବେସିକାଲି ତୁମର ଫାଇଲ୍ସ ଆମେ ତାକୁ କହନ୍ତି, କହନ୍ତିନି କି ଫାଇଲ୍ସ। ଏ ଫୋଲ୍ଡର ତ ଦେଖ କେତେ ଜିନିଷ ଅଛି, ଅଛି କି ନାହିଁ ପିଲାମାନେ, ଏ ଫୋଲ୍ଡର ତ ଦେଖ କେତେ ଜିନିଷ ଅଛି ହେଲା, ଯୋଉ ରେକର୍ଡ କ୍ଲାସ ହଉଛି ତାର ଭିଡିଓ ସବୁ ଅଛି, ଅଛି କି ନାହିଁ। ତେଣୁ ଆମେ କ'ଣ କରିପାରିବା, ସେ କହୁଛି ଏଠି
ଦେଖ କେତେ ଜିନିଷ ଅଛି ମନେକର ସବୁ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ଗୁଡ଼ା ଅଛି ଏଇଟା କ'ଣ, ଏଇଟା ହେଉଛି ଡାଟା ଆକ୍ଚୁଆଲି। ଏଇଟା କ'ଣ ଗୁଡ଼ା, ଏଇଟା ସବୁ ଡାଟା। ତାହେଲେ ସେ କହୁଛି ତାହେଲେ କମ୍ପ୍ୟୁଟର କୋଡ଼ ନେଟୱାର୍କରେ ଯଦି ଥିବ ତାହେଲେ ଆମେ ଫାଇଲ୍ ସେୟାର କରିପାରିବା କିମ୍ବା ଡାଟା କିମ୍ବା କୌଣସି ଇନଫର୍ମେସନ୍ ସେୟାର କରିପାରିବା। ମନେକର ମୋ ପାଖରେ ଏଗୁଡ଼ା ହେଉଛି ସବୁ ଡାଟା, ମନେକର ମୋ ପାଖରେ ତୁମ କ୍ଲାସ୍ର ମୋତେ କ'ଣ କରିବାକୁ ପଡ଼ିବ, ଯାହା ମ୍ୟାଥ୍ ପଢ଼ଉଛି ତାର PDF ତୁମର ଦରକାର, ଦରକାର କି ନାହିଁ? ଓକେ ଦେଖ ଭାଇ, ତ ମନେକର ଏଇ ଯେଉଁ PDF ଗୁଡ଼ା ଏଠି ଅଛି, ତ ଏଇଟାକୁ ଆମେ କ'ଣ କହିବା, ଏଇଟା ହେଉଛି ତୁମର ଏଇ ଯେଉଁ PDF ଗୁଡ଼ା, ଏଇଟା ହେଉଛି ଇନଫର୍ମେସନ, ତୁମର ଏଇ ଇନଫର୍ମେସନ ଦରକାର, ବୁଝିପାରୁଛ କି ନାହିଁ? ମୁଁ ଏଗୁଡ଼ା ପଠେଇଲେ ତୁମେ କ'ଣ କରିପାରିବ, ତୁମେ କପିଟା ଲେଖିପାରିବ। ତ ଇନଫର୍ମେସନ ମାନେ ଯାହା ଆମର ୟୁଜ୍ଫୁଲ୍, ଯାହାକୁ ଆମେ ୟୁଜ୍ କରିପାରିବା, ସେଇଟାକୁ ଆମେ ଇନଫର୍ମେସନ କହନ୍ତି। ତାହେଲେ ସେ ସେଇ କଥା କହୁଛି, କ'ଣ କହୁଛି ନା କମ୍ପ୍ୟୁଟରଟା ନେଟୱାର୍କରେ ଥିଲେ ଆମେ ଫାଇଲ୍ ସେୟାର କରିପାରିବା, ଡାଟା ଆଉ ଇନଫର୍ମେସନ୍ ସେୟାର କରିପାରିବା। ମନେକର ବର୍ତ୍ତମାନ ମୁଁ ଆମ ମୋ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ନେଇଛି, ଯେଉଁଥିପାଇଁ କି ମୁଁ ଯାହା କହୁଛି ତୁମେ ଶୁଣିପାରୁଛ, ଯାହା ଚାହୁଁଛି, ମନେକର ମୁଁ ଏଇ ଫାଇଲ୍ରେ ତୁମକୁ ସେୟାର କରିବାକୁ ଚାହୁଁଛି, ମୁଁ କ'ଣ କରିବି? ସିମ୍ପଲ୍ ତୁମକୁ ସେୟାର କରିପାରିବି, ହ୍ୱାଟ୍ସଆପ୍ରେ ଯାଇ କରିପାରୁଛୁ କି ନାହିଁ? କେମିତି, ମୁଁ ଏଠି ଇଣ୍ଟରନେଟ୍କୁ କନେକ୍ସନ୍ ନେଇଛି ବୋଲି ବା ମୋ କମ୍ପ୍ୟୁଟର ଗୋଟେ ନେଟୱାର୍କରେ କନେକ୍ସନ୍ ହେଇଛି ବୋଲି ସେ ସେୟାର କରିପାରୁଛି, ହେଲା କି ନାହିଁ? ଏଇଟା ପଳେଇଲା କି ନାହିଁ? ନହେଲେ ଯାଇପାରିନଥାନ୍ତା। କିନ୍ତୁ ତାର ବେନିଫିଟ୍ ହେଉଛି ଆମେ ଫାଇଲ୍ ସେୟାର କରିପାରିବା, ଯାହାଟା ମୁଁ ପଠେଇଲି ସେଇଟା ଗୋଟେ ଡାଟା କିମ୍ବା ଇନଫର୍ମେସନ୍ ସେଇଟା ଥିଲା, ତୁମର ଦରକାର ଲାଗିବ ସେଇଟା ବି ଆମେ ସେୟାର କରିପାରିଲେ, ପାରିଲେ କି ନାହିଁ? ବୁଝିପାରୁଛ କି ନାହିଁ? ତାହେଲେ ପ୍ରଥମ ବେନିଫିଟ୍ ହେଉଛି ଆମେ ଫାଇଲ୍ କିମ୍ବା ଡାଟା ଇନଫର୍ମେସନ୍ ସେୟାର କରିପାରିବା। ୟୁ କ୍ୟାନ୍ ସେୟାର ଡାଟା ପ୍ରୋଗ୍ରାମ୍ ଆଣ୍ଡ ଡିଫରେଣ୍ଟ ରିସୋର୍ସେସ୍ ୱିଥ୍ ହିମ୍, ଇଟ୍ ଇଜ୍ ଓନ୍ଲି ପସିବଲ୍ ବିକଜ୍ ଅଲ୍ ଦ ଫାଇଲ୍ସ ଆର୍ ଷ୍ଟୋର୍ଡ ଅନ୍ ଏ ସର୍ଭର, ଦ୍ୟାଟ୍ ଇଜ୍ ସର୍ଭରଟାକୁ ଆମେ କହନ୍ତି ସେଣ୍ଟ୍ରାଲ କମ୍ପ୍ୟୁଟର୍ସ, କ'ଣ କହନ୍ତି? ସେଣ୍ଟ୍ରାଲ କମ୍ପ୍ୟୁଟର୍ସ, ଓକେ, ସର୍ଭରଟାକୁ ଆମେ କହନ୍ତି ସେଣ୍ଟ୍ରାଲ କମ୍ପ୍ୟୁଟର। ସେଣ୍ଟ୍ରାଲ କମ୍ପ୍ୟୁଟର ମାନେ ମୁଖ୍ୟ କମ୍ପ୍ୟୁଟର, ହେଇକି ନାହିଁ? ଏଇ ଯେଉଁ ଡାଇଗ୍ରାମଟା ଏଠି ଦେଇନି, ଦିସ୍ ଡାଇଗ୍ରାମ, ଦେଖିପାର, ଏଇଟା ହେଉଛି ଫାଇଲ୍ ସର୍ଭର, ତାମାନେ ଏଇଟା ହେଉଛି ତୁମର ସର୍ଭର, ତାମାନେ ଏଇଟା ହେଉଛି ତୁମର ମେନ୍ ସେଣ୍ଟ୍ରାଲ କମ୍ପ୍ୟୁଟର, ସେଣ୍ଟ୍ରାଲ PC ବା କମ୍ପ୍ୟୁଟର କହିପାରିବ, ହେଲା? ଯେମିତି ମୋ PCରେ ଏତେ ଗୁଡ଼ାଏ ଫାଇଲ୍ସ ଅଛି, ମୋର ଯେଉଁ ଫାଇଲ୍ସ ଦରକାର ମୁଁ ସେଠୁ ଆକ୍ସେସ୍ କରିପାରୁଛି। ମନେକର ଏଇଠି 4 ଜଣ ୟୁଜର୍ ଅଛନ୍ତି, 3 ଜଣ ୟୁଜର୍ ଅଛନ୍ତି, ଆରି ବି ଗୁଡ଼ାଏ ଫାଇଲ୍ସ ଥିବ, ମେନି ଫାଇଲ୍ସ ଥିବ, ତାଙ୍କର ଯାହା ଫାଇଲ୍ସ ଦରକାର ଏଗୁଡ଼ା ନେଟୱାର୍କରେ ଅଛି ମାନେ ଏ ସିଷ୍ଟମ ଆଠୁ ଆକ୍ସେସ୍ କରିପାରିବ, ଏ ସିଷ୍ଟମଟା ଆଠୁ ଆକ୍ସେସ୍ କରିପାରିବ, କାହିଁକି ଗୁଡ଼ା ସବୁ ଗୋଟେ ନେଟୱାର୍କରେ ଅଛନ୍ତି, ବୁଝିପାରିଲେ କି ନାହିଁ ପିଲାମାନେ? ତାହେଲେ ଏଇ ଯେଉଁ ସେୟାରିଂ ଅଫ୍ ଫାଇଲ୍ସ ଆଲାଉ କରେ କିଏ, ନା ସର୍ଭର ଆଲାଉ କରେ, କିଏ ଆଲାଉ କରେ? ସର୍ଭର ବା ସେଣ୍ଟ୍ରାଲ କମ୍ପ୍ୟୁଟର ଆଲାଉଜ୍ ଦ ସେୟାରିଂ ଅଫ୍ ଦିସ୍ ଫାଇଲ୍ସ, ହେଲା? ତା ଦେହରେ ଯେଉଁ ଫାଇଲ୍ସ ଥିବ ନା ସେ ହିଁ ଆଲାଉ କରିବ, ସର୍ଭର ହିଁ ଆଲାଉ କରେ, ବୁଝିପାରିଲେ କି ନାହିଁ? ବୁଝିଲେ ପିଲେ? ଆଚ୍ଛା, ତାହେଲେ ଆଡ଼ଭାଣ୍ଟେଜ କମ୍ପ୍ୟୁଟର ନେଟୱାର୍କ, ପ୍ରଥମେ ଜାଣିଲେ ଆମେ ଡାଟା ଇନଫର୍ମେସନ କିମ୍ବା କୌଣସି ଫାଇଲ୍ ସେୟାର କରିପାରିବା। ସେକେଣ୍ଡରେ କ'ଣ କରିପାରିବା, ନା ସେକେଣ୍ଡରେ ଆମେ କରିପାରିବା ସେୟାରିଂ ଅଫ୍ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର, ହେଲା କି ନାହିଁ? ତାହେଲେ ତୁମେ କ୍ଲାସ୍ 6ରେ ପଢ଼ିଥିବ ହ୍ୱାଟ୍ ଇଜ୍ ହାର୍ଡୱେୟାର ହ୍ୱାଟ୍ ଇଜ୍ ସଫ୍ଟୱେୟାର, ପଢ଼ିଛ କି ନାହିଁ? ଆଚ୍ଛା, ହାର୍ଡୱେୟାର କ'ଣ, ନା ତୁମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲ ଆଦର୍ଶ ଏକ୍ଜାମ୍, ମନେ ପକା ପିଲାମାନେ, ତୁମେ ଗୋଟେ ଆଡମିଟ୍ କାର୍ଡ଼ ପ୍ରିଣ୍ଟ କରିକି ଆଣିଥିଲ, ମନେ ପଡ଼ୁଛି? ହ୍ୟାଲୋ ରେ, ତୁମେ ଯେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ଯାଇଥିଲ ତୁମେ ଆଦର୍ଶର ଆଡମିଟ୍ କାର୍ଡ଼ ପ୍ରିଣ୍ଟ କରିକି ଆଣିଥିଲେ କି ନାହିଁ? ତାହେଲେ ଯୋଉ ପ୍ରିଣ୍ଟଟା ଯୋଉ ଦୋକାନରୁ କରିକି ଆଣିଲ, ତାହେଲେ ସିଏ କାହା ଥ୍ରୁରେ ପ୍ରିଣ୍ଟ କଲା? ତା ପାଖରେ ଗୋଟେ ପ୍ରିଣ୍ଟର ମେସିନ୍ ଅଛି, ତା ପାଖରେ ଗୋଟେ ପ୍ରିଣ୍ଟରର ମେସିନ୍ ଅଛି, ସେଇଥିରେ ସେ ପ୍ରିଣ୍ଟ କରିକି ତମକୁ ଦେଲା। ତାହେଲେ ସେ ପ୍ରିଣ୍ଟର ମେସିନ୍ଟାକୁ ଆମେ କ'ଣ କହନ୍ତି, ଦ୍ୟାଟ୍ ଇଜ୍ ଏ ହାର୍ଡୱେୟାର, କ'ଣ କହନ୍ତି? ହାର୍ଡୱେୟାରକୁ ଆମେ ସବୁବେଳେ ଟଚ୍ କରିପାରିବା, ୱି କ୍ୟାନ୍ ଟଚ୍, ହେଲା କି ନାହିଁ? ସେମିତି ତୁମର ଯେଉଁ କମ୍ପ୍ୟୁଟର ଯେଉଁ CPU ଅଛି ସିଏ ହାର୍ଡୱେୟାର, ହେଲା? ତୁମର ମାଉସ୍ ଅଛି ସେଗୁଡ଼ା ସବୁ ହାର୍ଡୱେୟାର, ତୁମ କିବୋର୍ଡ ଅଛି ସେଗୁଡ଼ା ସବୁ ହାର୍ଡୱେୟାର, ବୁଝିପାରିଲେ କି ନାହିଁ?
अच्छा तापर से हम नेक्स्ट कहू जी देख तले में हार्डवेयर किंवा सॉफ्टवेयर को हमें शेयर कर पेदिया जदी कंप्यूटर नेटवर्क थ्रू थिबो मनकर मु एडी जहार थ्रू रे लिखु छी हले कि नहीं एटा जो एडेस में जहार देखु छी ना एटा एउटा सॉफ्टवेयर टाइप एक्चुअली सॉफ्टवेयर थ्रू रे लिखु छी तो से एटा एटा पढन जहार थ्रू तुम पढौ छी ये बेटा सॉफ्टवेयर तब हार्डवेयर और सॉफ्टवेयर को शेयर कर पेदिया सॉफ्टवेयर को हमें छुई पेदिवानी हले कि नहीं जी यू कैन शेयर हार्डवेयर एंड सॉफ्टवेयर विदिन द नेटवर्क इजिली नेटवर्क थ्रू रे आम इजिली सहज भाव में हार्डवेयर और सॉफ्टवेयर को शेयर कर पारिबा हले कि नहीं फॉर एग्जांपल कुछ प्रिंटर कैन बी शेयर्ड अमंग द यूजर्स इन अ नेटवर्क सो दैट देयर इज नो नीड टू हैव ए इंडिविजुअल प्रिंटर्स फॉर ईच एंड एवरी कंप्यूटर इन द कंपनी बुझुच मन कर देख ये कौन ये जो डायग्राम रे इट केत यूजर अच्छा ये जड़े अच्छी ये जड़े अच्छे तीन जन अच्छा कि नहीं मनकर गोटे कंपनी ने 100 यूजर्स अच्छे यूजर्स अच्छा 100 जन है ना अच्छा यदि मनकर ए लोकटा गोटे गोटे कागज गोटे प्रिंट कर चाहिए गोटे प्रिंट कर चाहिए कि नहीं तो आर आप अलग नुआ प्रिंटर टाणी कि आप गोटे प्रिंटर आने ये चाहिए तो ये भी प्रिंट कर चाहिए आप गोटे प्रिंटर आने ये चाहिए ये भी समथिंग प्रिंट कर ये कह मो गोटे प्रिंटर आण कि कंपनी भाव 100 जो यूजर्स थे 100 लोक कम करेंगे से 100 प्रिंटर आणव कि ना कंपनी सब कम खर्च चाहे तेणु सी कौन कर गोटे प्रिंटर आणव गोटे प्रिंटर आकु नेटवर्क कनेक्शन करदेव सो दैट गोटे प्रिंटर आणव ए 100 जन लोक यूज करेंगे बुझे कि नहीं बुझे पिले मानते प्रत्येक लोक इंडिविजुअल प्रिंटर न हो कि गोटे प्रिंटर सब कम चल जाटा हूँ नेटवर्किंग बेनिफिट है बुझ पारे पिले बुझ बुझे ना रे हेलो नेक्स्ट कौच नेक्स्ट बेनिफिट हूँ तुम कम्युनिकेशन मीडिया कम्युनिकेशन माने कौन एक्चुअली कम्युनिकेशन जमी आम मैंने कथबार्ता कर नहीं आम मैंने जमी कथबार्ता कर ठीक सेमती कंप्यूटर कंप्यूटर भी कम्युनिकेशन करती कमी कम्युनिकेशन करती डिजिटल फॉर्मेट कम्युनिकेशन करती मन कर मु तुम कम्युनिकेशन माने कौन कम्युनिकेशन माने हूँ मुझा कह भी तुम मैंने बुझीपर से कम्युनिकेशन कह मनकर गोटे जड़ा तुम सहित कम्युनिकेशन करे जहाँ कह तुम बुझीपर बुझीपर बुझीपार कि नहीं तो ठीक से कम्युनिकेशन मीनस गोटे कंप्यूटर आर कंप्यूटर सहित कनेक्शन कर सी कौरे कै ना इमेल थ्रु रे कै लेकिन नहीं इमेल मनकर तुम तुम्हें अच्छा इंडिया रे तुम भी अच्छी यूएस लेकिन नहीं मनकर यहाँ हूँ इंडिया तुम्हें इंडिया कम कर दीदी अच्छी यूएस चाहिए तुम्हें तो इंडिया ये सांगे सांगे जापर तुम्हें चाहिए कल भी लगपर है तुम्हें गोटे कंप्यूटर अच्छे तुम पाखे पाखे तुम्हें गोटे इमेल सेंड कर दे पार तुम जहाँ चाहूब से इमेल लिखिपार फोटो आड कर वीडियो आड कर इमेल सेंड कर तुम दीदी पाईला तुम्हें जहाँ कह चाहूल तुम दीदी से इमेल मध्यम बुझीगला बुझे तेल कंप्यूटर थ्रो आम कम्युनिकेशन कर बुझा कम्युनिकेशन मैंने जहाँ कह चाहते सामने लोक बुझीपर सिंपल जमती कि बहुत फास्ट हो जाए कि नहीं बहुत फास्ट आम कम्युनिकेशन करती इमेल इज यूज आज एज ए फास्ट मीडिया इन डिफरेंट ऑफिसेस नेक्स्ट 4 नंबर पॉइंट ये हूँ एडवांटेज मैंने कंप्यूटर टे नेटवर्क कनेक्शन है कंप्यूटर नेटवर्क रहा हूँ बेनिफिट आम लाभदायक आमको मिले है फोर्थ रोज फाइल इंटीग्रिटी फाइल इंटीग्रिटी मान कौन देख यहाँ इम्पोर्टेन्ट इंटीग्रिटी इंटीग्रिटी मान लॉस हेनी है कि नहीं कुछ फाइल इंटीग्रिटी रिमेन्स कंटिन्यूस ड्यू टू नेटवर्क है कि नहीं कंटिन्यूस मैंने
ଫାଇଲଟା ସବୁବେଳେ ପାଇଁ ରହିଥିବ ନେଟୱାର୍କରେ, ହେଲେ କି ନାହିଁ? ଏ ଲୋକ ଚାହିଁବ ଏ ସର୍ଭରରେ ଯେଉଁ ଫାଇଲ୍ ଥିବ ଇଏ ଚାହିଁବ ତ ସେ ଫାଇଲଟାକୁ ଆଣିପାରିବ, ଇଏ ଚାହିଁବ ତ ସେ ଫାଇଲଟାକୁ ଆଣିପାରିବ, ଇଏ ଚାହିଁ ଏ ଲୋକଟା ଚାହିଁବ ତ ସେ ଫାଇଲଟାକୁ ଏଠୁ ଆଣିପାରିବ, ସିମ୍ପଲ୍। ହେଲେ ଫାଇଲ୍ ଇଣ୍ଟିଗ୍ରିଟି ମାନେ ଫାଇଲ୍ ଇଣ୍ଟିଗ୍ରିଟି ରିମେନ୍ସ କଣ୍ଟିନ୍ୟୁଅସ୍ ଡ୍ୟୁ ଟୁ ନେଟୱାର୍କ, ନେଟୱାର୍କ ଯୋଗୁଁ ସବୁବେଳେ ଆଭେଲେବଲ୍ ମିଳିବ, ବୁଝି? ଇଟ୍ ସେଭ୍ସ ମଚ୍ ଟାଇମ୍, ହେଲେ କି ନାହିଁ? ଏଇଟା ବହୁତ ଟାଇମ୍ ଆମକୁ ସେଭ୍ କରେ କି ଫାଇଲ୍ ଇଣ୍ଟିଗ୍ରିଟି। ନେଟୱାର୍କ ହେଲ୍ପ ଇନ୍ ଫାଷ୍ଟ ସେଭିଂ ଆଣ୍ଡ ସେୟାରିଂ ଅଫ୍ ଫାଇଲ୍ସ, ବୁଝିପାରୁଛ? ତମମାନେ କେବେ ଗୁଗୁଲ୍ ଡ୍ରାଇଭ୍ ନାଁ ଶୁଣିଛ ପିଲାମାନେ? ତୁମେ କେବେ କେବେ ଗୁଗୁଲ୍ ଡ୍ରାଇଭ୍ ର ନାଁ ଶୁଣିଛ? ୟେସ୍ ସାର୍। ୟେସ୍ ସାର୍। ଗୁଗୁଲ୍ ଡ୍ରାଇଭ୍ ରେ ତମେ କିଛି ଜିନିଷ ଷ୍ଟୋର୍ କରିଛ କି ନାହିଁ? ଆରେ କୌଣସି PDF ହଉ କିମ୍ବା ତୁମର ଫଟୋ ହଉ କେବେ ସେଭ୍ କରିଛ, ବୁଝୁଛି? ସେ ଦ୍ୟାଟ୍ ଇଜ୍ ୱାନ୍ ଟାଇପ୍ ଅଫ୍ ଫାଇଲ୍ ଇଣ୍ଟିଗ୍ରିଟି, ହେଲା? ତମେ ବହୁତ ଟାଇମ୍ ସେଭ୍ କରୁଛି ଗୋଟେ ଜାଗାରେ, ତୁମେ ପାଇପାରିବ। ତାପରେ ହଉଛି ନେଟୱାର୍କ, କମ୍ପ୍ୟୁଟର ନେଟୱାର୍କ ଆଉ ଗୋଟେ ବେନିଫିଟ୍ ହଉଛି କଷ୍ଟ ଇଫେକ୍ଟିଭ। କଷ୍ଟ ଇଫେକ୍ଟିଭ ମାନେ କ'ଣ? ବେଶୀ ଖର୍ଚ୍ଚ ହବନି, ହେଲା କି ନାହିଁ? ହେଲା, କମ୍ ଖର୍ଚ୍ଚରେ ସବୁ ଜିନିଷ ପାଇଯିବା। ୱି କ୍ୟାନ୍ ସେୟାର କଷ୍ଟଲି ଇନପୁଟ ଆଣ୍ଡ ଆଉଟପୁଟ ଡିଭାଇସେସ୍ ଲାଇକ୍ ପ୍ରିଣ୍ଟର ୱିଥ୍ ଏ ନେଟୱାର୍କ, ଇଟ୍ ରିଡ୍ୟୁସେସ୍ ଦ କଷ୍ଟ ଅଫ୍ ଦ ସିଷ୍ଟମ, ହେଲା? ମୁଁ ତୁମକୁ ଯେଉଁ କଥା କହିଲି ବର୍ତ୍ତମାନ, ମନେକର 100 ଲୋକ ଅଛନ୍ତି, 100 ଲୋକ ପାଇଁ ଆମେ 100ଟା କମ୍ପ୍ୟୁଟର ୟୁଜ୍ କରିବାନି ଗୋଟେ, କାହିଁକିନା ପ୍ରିଣ୍ଟରଟା ଇଏ ଯେତେବେଳେ ଇଏ ପ୍ରିଣ୍ଟ ମାରିବ ସେତେବେଳେ ଇଏ ମାରିବ ବୋଲି ମାନେ ନାହିଁ, ହେଲା? ସମସ୍ତେ ଆଟ୍ ଏ ଟାଇମ୍ ମାରନ୍ତିନି, ତେଣୁ ଆମେ 100ଟା ପ୍ରିଣ୍ଟର ଆଣି ଲାଭ କ'ଣ? ଆମର ଅଧିକା କଷ୍ଟ ହବ, ତେଣୁ ଗୋଟେ ପ୍ରିଣ୍ଟର ନେଟୱାର୍କ କନେକ୍ସନ୍ କରିଦେବା, ହେଲା କି ନାହିଁ? ତାହେଲେ ସିଏ ତାର କାମ ଚଳେଇବ, ଯଦି ଅଧିକା ଲୋଡ଼ ହେଲା ମ୍ୟାକ୍ସିମମ୍ ଆଉ ଗୋଟେ କମ୍ପ୍ୟୁଟର ପ୍ରିଣ୍ଟର ପୁରେଇଦେବା, ତାହେଲେ ଅଳ୍ପ ଖର୍ଚ୍ଚରେ ଆମ କାମ ହୋଇଯିବ, ଏଇଟା କହନ୍ତି କଷ୍ଟ ଇଫେକ୍ଟିଭ, ହେଲା କି ନାହିଁ? ତାପରେ ସିକ୍ସଥ ହେଉଛି, ସିକ୍ସଥ ବେନିଫିଟ୍ ହେଉଛି ରିଲିଏବିଲିଟି। ରିଲିଏବିଲିଟି ମାନେ କ'ଣ ଅଛି ଦେଖ, ରିଲିଏବିଲିଟି ମାନେ ହେଉଛି ନେଟୱାର୍କ ୟୁଜର୍ସ ୟୁଜ୍ ନେଟୱାର୍କ, ନେଟୱାର୍କ ଏନସିଓର୍ସ ୟୁଜ୍ ଅଫ୍ ମେନି ରିସୋର୍ସେସ୍ ଟୁ ଅସ୍, ହେଲା କି ନାହିଁ? ତା ମାନେ କ'ଣ? ତା ମାନେ କିଛି ହ୍ୱେନ୍ ହାର୍ଡୱେୟାର ଫେଲ୍ସ, ଯଦି କିଛି ହାର୍ଡୱେୟାର ଫେଲ୍ କରିଯିବ, ଫେଲ୍ କରିଯିବ ମାନେ ହାର୍ଡୱେୟାରଟା କାମ କରିବନି, ତା ମାନେ ସେତେବେଳେ ଆମେ କ'ଣ କରିପାରିବା? ଏହାକୁ ଇନଫର୍ମେସନ୍ କ୍ୟାନ୍ ବି ରିକଭର୍ଡ ଫ୍ରମ୍ ଅଦର କମ୍ପ୍ୟୁଟର୍ସ ୱିଥ୍ ଦ ହେଲ୍ପ ଅଫ୍ ଏ ନେଟୱାର୍କ, ବୁଝାଉଛି? ତ କ'ଣ ହେଇଥିବ ଆକ୍ଚୁଆଲି ଦେଖ, ଏଇ ଡାଇଗ୍ରାମ ଦେଖ, ମନେକର ବେଳେବେଳେ କ'ଣ ହେଇଥିବ, ଏଠି ଯାହା ଯାହା କମ୍ପ୍ୟୁଟର ଫାଇଲ୍ସ, ଫାଇଲ୍ ସର୍ଭରରେ ଯାହା ଯାହା ଡାଟା ଥିବ, ହେଲା, ସେ ଡାଟା ଏଠି ବି ଥାଇପାରେ, ଏଠି ବି ଥାଇପାରେ, କିମ୍ବା ଅନ୍ୟ କେଉଁ ସିଷ୍ଟମରେ ଥାଇପାରେ। ମନେକର ଏଇଟା ଇନ୍ ବାଇ ଦ ଚାନ୍ସ ଏଇଟା ଫେଲ୍ ହେଇଗଲା, ମେସିନ୍ ଫେଲ୍ ମାରିଗଲା, ତ ସେତେବେଳେ ଏ ଲୋକର ଡାଟା ଦରକାର କି ନାହିଁ? ତ ଇଏ ଆ ପାଖରୁ ନେଇପାରିବ ଡାଟା ସେୟାର କରିକି, ଇଏ ଆ ପାଖରୁ ନେଇପାରିବ, ବୁଝୁଛି କି ନାହିଁ? ତାହେଲେ ଯଦି ଗୋଟେ ଜାଗାରେ କେଉଁଠି ଲସ୍ ହେଇଗଲା, ତାହେଲେ ଆମେ ରିକଭର କରିପାରିବା ଅନ୍ୟ ଜାଗାରୁ, ଅନ୍ୟ କମ୍ପ୍ୟୁଟରରୁ, ହେଲା? ଏଇଟା ହେଉଛି ତୁମର ଯେଉଁ କ'ଣ ରିଲିଏବିଲିଟି, କ'ଣ କହନ୍ତି ଦେଖ ଆମେ ରିଲିଏବିଲିଟି। ତାହେଲେ ଯଦି କେତେବେଳେ ହାର୍ଡୱେୟାର ଫେଲ୍ ମାରିଯିବ, ତାହେଲେ ଇନଫର୍ମେସନ୍ ଆମେ ଅଦର କମ୍ପ୍ୟୁଟରରୁ ନେଟୱାର୍କ ଥ୍ରୋରେ ରିକଭର କରିପାରିବା, ବୁଝିଲେ କି ନାହିଁ ପିଲେ? ହ୍ୟାଲୋ। ତାପରେ ନେକ୍ସଟ କହୁଛି ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ମାନେ କ'ଣ ଆକ୍ଚୁଆଲି? ଇଟ୍ ପ୍ରୋଭାଇଡ୍ସ ମୋର ଫ୍ଲେକ୍ସିବିଲିଟି ବିକଜ ଇନ୍ ଇଟ୍ ଦେର୍ ଇଜ୍ ଏ ପସିବିଲିଟି ଅଫ୍ କନେକ୍ଟିଂ ଡିଭାଇସେସ୍ ଅଫ୍ ଡିଫରେଣ୍ଟ ବିଜନେସମ୍ୟାନ୍, ହେଲା କି ନାହିଁ? ତାମାନେ ଗୋଟିଏ ନେଟୱାର୍କ ଥ୍ରୋରେ ଡିଫରେଣ୍ଟ ବିଜନେସମ୍ୟାନ୍ କନେକ୍ସନ୍ କରିପାରିବେ, ହେଲା? ଫ୍ଲେକ୍ସିବିଲ ମାନେ କ'ଣ? ମାନେ ବହୁତ ଗୁଡ଼ିଏ କାମ ସେ କରିପାରିବ, ସିମ୍ପଲ୍, ବୁଝିପାରିଲ? କନେକ୍ଟିଂ ଡିଭାଇସେସ୍ ଅଫ୍ ଡିଫରେଣ୍ଟ ବିଜନେସମ୍ୟାନ୍, ମନେକର ଇଏ ଗୋଟେ କମ୍ପାନୀର ଜିନିଷ, ଇଏ ଗୋଟେ କମ୍ପାନୀର ଜିନିଷ ଲୋକ, ଇଏ ଗୋଟେ କମ୍ପାନୀର ଲୋକ, ଡିଫରେଣ୍ଟ କମ୍ପାନୀର ଲୋକ ସେମ୍ ନେଟୱାର୍କରେ କନେକ୍ସନ୍ କରିପାରିବେ, ନୋ ପ୍ରୋବ୍ଲେମ୍, ଏଇଟା କହନ୍ତି ଫ୍ଲେକ୍ସିବିଲିଟି। ତାପରେ ଆସିଲା ବ୍ୟାକ୍ଅପ୍। ବ୍ୟାକ୍ଅପ୍ ମାନେ ଶୁଣିଥିବ, ମନେକର ତୁମ ଘରେ କିଛି ଜିନିଷ ଅଛି, ତୁମେ ତାକୁ ବ୍ୟାକ୍ଅପ୍ ରଖିବାକୁ ଚାହୁଁଛ, ତାମାନେ ଯଦି ତୁମର ଇନକେସ୍ ସର୍ଟେଜ୍ ହୁଏ, ତୁମେ ସେଠୁ ଆଣିକି ୟୁଜ୍ କରିବ ବ୍ୟାକ୍ଅପ୍ ମାନେ, ହେଲା?
ସେତେବେଳେ କ'ଣ ହବ, ମନେକର ମୋ ସିଷ୍ଟମରେ ଯାହାଟା ଅଛି, ଯେତେ ଡାଟା ଅଛି ହେଲା, ଭିଡ଼ିଓ ହଉ କି PDF ଯାହା ସବୁ ଅଛି, ବେଳେବେଳେ କ'ଣ ହେଇଯାଏ, ସିଷ୍ଟମ ଗୁଡ଼ା କରପ୍ଟ ହେଇଯାଏ। କରପ୍ଟ ମାନେ କ'ଣ କହିଲ, ଖରାପ ହେଇଯାଏ, ଏବେ ଫାଇଲ୍ ସବୁ ଡ୍ୟାମେଜ୍ ହେଇଯିବ। ଯଦି ଫାଇଲ୍ସ ଡ୍ୟାମେଜ୍ ହେଇଯିବ, ମୁଁ ରେକର୍ଡେଡ଼୍ କ୍ଲାସ୍ ଗୁଡ଼ା ସବୁ କେଉଁଠୁ ଆଣିବି, ବୁଝୁଛି କି ନାହିଁ? ସେଥିପାଇଁ କ'ଣ ସବୁ ଲୋକମାନେ କ'ଣ କରନ୍ତି, ଗୋଟେ ବ୍ୟାକ୍ଅପ୍ ରଖନ୍ତି। ବ୍ୟାକ୍ଅପ୍ ମାନେ କ'ଣ, ଯଦି ଇନକେସ୍ ମୋ କମ୍ପ୍ୟୁଟର ଡାଟା ୱେଷ୍ଟ ହେଇଗଲା ବା ଲସ୍ ହେଇଗଲା, ତାହେଲେ ସେ ଆଉ ଗୋଟେ ଡ୍ରାଇଭ୍ ଅଛି, ସେଠୁ ମୁଁ ବ୍ୟାକ୍ଅପ୍ ଆଣିପାରିବି। ବ୍ୟାକ୍ଅପ୍ ମାନେ ସେଠି ମୁଁ ଷ୍ଟୋର୍ କରି ରଖିଥିବି, ଆଉ ଥରେ ସେଠୁ ଆଉ ଥରେ ମୁଁ ଜିନିଷ ଆଣିବି, ମୋର ଯେଉଁ ବି ଡାଟା ଇନଫର୍ମେସନ୍ ଥିବ। ଇଟ୍ ଇଜ୍ ଡିଫିକଲ୍ଟ ଟୁ ଗେଟ୍ ବ୍ୟାକ୍ ଅଫ୍ ଏ ଫାଇଲ୍ ଫ୍ରମ୍ ଡିଫରେଣ୍ଟ କମ୍ପ୍ୟୁଟର୍ସ, ବଟ୍ ଇଟ୍ ଇଜ୍ ଇଜି ଟୁ ଟେକ୍ ବ୍ୟାକ୍ଅପ୍ ଫ୍ରମ୍ ସର୍ଭର୍ ଇଫ୍ ୟୁ ଆର୍ ଲିଙ୍କ୍ଡ ୱିଥ୍ ନେଟୱାର୍କ। ଆମେ ଯଦି ନେଟୱାର୍କ ସହିତ ଲିଙ୍କ୍ ହେଇଥିବା, ତାହେଲେ ସର୍ଭରରୁ ଆମେ ବ୍ୟାକ୍ଅପ୍ ଆଣିପାରିବେ। ବ୍ୟାକ୍ଅପ୍ ମାନେ କ'ଣ କହିଲ, ଆମେ ଆମ ଫାଇଲ୍ଟାକୁ ଆଉ ଗୋଟେ ଜାଗାରେ ସେଭ୍ କରି ରଖିଥିବା, ମୋ କମ୍ପ୍ୟୁଟରରେ ଯେତେ ବି ଡାଟା ଅଛି ମୁଁ ଅନ୍ୟ ଜାଗାରେ ବ୍ୟାକ୍ଅପ୍ରେ ରଖିଛି। ବ୍ୟାକ୍ଅପ୍ ମାନେ ଏଠୁ କପି କରିକି ଅନ୍ୟ ଜାଗାରେ ପେଷ୍ଟ କରି ରଖିଛି, ଯେତେବେଳେ ମୋର ଏଠୁ କିଛି ପାଇବିନି କି ନଷ୍ଟ ହେଇଯିବ, ମୁଁ ସେଠୁ ବ୍ୟାକ୍ଅପ୍ ଆଣିପାରିବି, ସିମ୍ପଲ। ତାପରେ ନେକ୍ସଟ କହୁଛି ସିକ୍ୟୁରିଟି। ସିକ୍ୟୁରିଟି ମିନ୍ସ ଜାଣିଥିବ ହେଲା, ଜଗିବା ଆମକୁ ସିକ୍ୟୁର ବା ଆମକୁ ସେଫ୍ଟି ମାନେ ପ୍ରୋଭାଇଡ଼ କରେ କିଏ, ନା କମ୍ପ୍ୟୁଟର ନେଟୱାର୍କ ଆମକୁ ସେଫ୍ଟି ପ୍ରୋଭାଇଡ଼ କରେ। ସେଫ୍ଟି କ'ଣ, ନା ନେଟୱାର୍କ ପ୍ରୋଭାଇଡ଼ ସିକ୍ୟୁରିଟି ଟୁ ୱାସ୍, କେମିତି କିଛି ନେଟୱାର୍କ ୟୁଜର୍ କେନ୍ ରନ୍ ଏ ଫ୍ୟୁ ଫାଇଲ୍ସ ଆର୍ ଆପ୍ଲିକେସନ୍ସ ହେଲା। ସିକ୍ୟୁରିଟି ମାନେ କ'ଣ କହିଲ, ହେଲେ ମନେକର ଯେଉଁ ଭାଇରସ୍ ଆଟାକ୍ କରୁଛି ନେଟୱାର୍କ ଥ୍ରୋରେ, ହ୍ୟାକିଂ ହେଉଛି ଲାଗି ନାହିଁ, ହେଲେ ନେଟୱାର୍କ ଥ୍ରୋରେ ଆମକୁ ସେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି, ମାନେ ଯାହା ବି ହେବ ନା, ଯାହା ବି ପ୍ରୋବ୍ଲେମ୍ ହେବ ଏଇ ଫାଇଲ୍ ସର୍ଭର ସହିତ ହେବ ହେଲା, ଆମେମାନେ ସେଭ୍ ହେଇଯିବା, ଏ ୟୁଜର୍ ମାନେ ସେଭ୍ ହେଇଯିବେ, ହେଲେ ସେ ସିକ୍ୟୁରିଟି ଆମକୁ ପ୍ରୋଭାଇଡ଼ କରୁଛି। ପିଲେ ନାଇଁ ପିଲେ, ହ୍ୟାଲୋ, ତାପରେ ନେକ୍ସଟ କ'ଣ କହୁଛି, ଇଭଲ୍ୟୁସନ୍ ଅଫ୍ ନେଟୱାର୍କିଂ। ଇଭଲ୍ୟୁସନ୍ ମାନେ କ'ଣ କହିଲ, ଇଭଲ୍ୟୁସନ୍ ମାନେ ଯେଉଁ ଚେଞ୍ଜେସ୍ ହେଲା କି ନାହିଁ, ଯେଉଁ ଚେଞ୍ଜେସ୍ ହେଇଛି ନେଟୱାର୍କିଂରେ। ପ୍ରଥମେ ନେଟୱାର୍କିଂ କେବେ ଷ୍ଟାର୍ଟ ହେଇଥିଲା, ନେଟୱାର୍କିଂ ଷ୍ଟାର୍ଟେଡ୍ ୱେ ବ୍ୟାକ୍ ଇନ୍ 1969 କେବେ ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ନେଟୱାର୍କିଂ କେବେ ଷ୍ଟାର୍ଟ ହେଇଥିଲା, 1969 ଷ୍ଟାର୍ଟ ହେଇଥିଲା, ଏ ଡେଟ୍ଟା ଇମ୍ପୋର୍ଟାଣ୍ଟ ହେଲା, ଇୟର୍ଟା। ବୁଝୁଛୁ, ଦ ଡେଭଲପମେଣ୍ଟ ଅଫ୍ ଦ ଫାଷ୍ଟ ନେଟୱାର୍କ କଲ୍ଡ ଆର୍ପାନେଟ୍, ହେଲେ ୱାର୍ଲଡ୍ର ପ୍ରଥମ ନେଟ୍ କେଉଁଟା, ପ୍ରଥମ ନେଟୱାର୍କ କେଉଁଟା, ଦ୍ୟାଟ୍ ଇଜ୍ ଆର୍ପାନେଟ୍। ହେଲେ 1969 ନେଟୱାର୍କିଂ ଷ୍ଟାର୍ଟ ହେଇଥିଲା, ଏବଂ ପ୍ରଥମ ନେଟୱାର୍କ ଥିଲା ଆର୍ପାନେଟ୍, ଯେଉଁଟାକି ୟୁଏସ୍ରେ ହେଇଥିଲା। ଦ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ସ୍ପନ୍ସର୍ଡ ଏ ପ୍ରୋଜେକ୍ଟ ନେମ୍ଡ ଆର୍ପାନେଟ୍। ଆର୍ପାନେଟ୍ର ଫୁଲ୍ ଫର୍ମ ଦେଖ, ଏଇଟା ପରୀକ୍ଷାରେ ଆସିବ, ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ, ଏଇଟା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ବେସିକାଲି ଏଇଟାକୁ ସ୍ପନ୍ସର୍ କରିଥିଲା, ସ୍ପନ୍ସର୍ ମାନେ ପ୍ରୋଭାଇଡ଼ କରିଥିଲା ମନି, ଯାହାଫଳରେ ଏଇଟା ଡେଭଲପ୍ ହେଇଥିଲା ହେଲା। କିଛି ହୁଜ୍ ଗୋଲ୍ ୱାଜ୍ ଟୁ ହେଲା, ତାହେଲେ ଯେଉଁ ଆର୍ପାନେଟ୍ର ମେନ୍ ଲକ୍ଷ୍ୟ କ'ଣ ଥିଲା, ଗୋଲ୍ ମାନେ ତାର ମେନ୍ ଏମ୍ କ'ଣ ଥିଲା, ଦ୍ୟାଟ୍ ଇଜ୍ ଟୁ ମେନ୍ ଏମ୍ ଥିଲା ଏହା, ହୁଜ୍ ଟୁ କନେକ୍ଟ କମ୍ପ୍ୟୁଟର୍ସ ଆଟ୍ ଡିଫରେଣ୍ଟ ୟୁନିଭର୍ସିଟିଜ୍। କ'ଣ ପିଲାମାନେ, ଡିଫରେଣ୍ଟ ୟୁନିଭର୍ସିଟିରେ ଯେଉଁ କମ୍ପ୍ୟୁଟର ଅଛି ତାକୁ କନେକ୍ଟ କରିବ ହେଲା କି ନାହିଁ, ଡିଫରେଣ୍ଟ ୟୁନିଭର୍ସିଟିରେ ଯେଉଁ କମ୍ପ୍ୟୁଟର ତାକୁ କନେକ୍ଟ କରିବ, ଆଣ୍ଡ ୟୁଏସ୍ ଡିଫେନ୍ସ ହେଲା, ୟୁଏସ୍ ଡିଫେନ୍ସ ମାନେ ବୁଝିପାରୁଛ, ଯେଉଁ ଆର୍ମି, ୟୁଏସ୍ ଆର୍ମିରେ ଯେଉଁ କମ୍ପ୍ୟୁଟର ଅଛି ତା ସହିତ ଆଉ ଡିଫରେଣ୍ଟ ୟୁନିଭର୍ସିଟିରେ ଯେଉଁ କମ୍ପ୍ୟୁଟର ଅଛି ତାକୁ କେମିତି କନେକ୍ଟ କରିବ, ତାର ମେନ୍ ଏମ୍ ଏଇଟା ଥିଲା, ବୁଝିକି ନାହିଁ। ହ୍ୟାଲୋ, ତାପରେ କହୁଛି, ତାପରେ ପ୍ରଥମେ ଡିଫରେଣ୍ଟ ୟୁନିଭର୍ସିଟି ଆଉ ୟୁଏସ୍ ଡିଫେନ୍ସ କେମିତି କନେକ୍ଟ କରିବେ କମ୍ପ୍ୟୁଟରକୁ, ସେଇଟା ତାର ମେନ୍ ଗୋଲ୍ ଥିଲା ହେଲା। ଆଉ ୱାର୍ଲଡ୍ର ଫାଷ୍ଟ ନେଟୱାର୍କ ଥିଲା ଆର୍ପାନେଟ୍, ଯେଉଁଟାକି 1969 ଡେଭଲପ୍ ହେଇଥିଲା, ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ କରିଥିଲା ହେଲା। ତାପରେ ଖୁବ୍ ଶୀଘ୍ର ଇଞ୍ଜିନିୟର୍ସ, ସାଇଣ୍ଟିଷ୍ଟ ଆଣ୍ଡ ଷ୍ଟୁଡେଣ୍ଟସ୍ ଆଣ୍ଡ ରିସର୍ଚର୍ସ ହେଲା, ଦେ ଆର୍ ଦ ପାର୍ଟ ଅଫ୍ ଦ ସିଷ୍ଟମ୍ ବିଗାନ୍ ଏକ୍ସଚେଞ୍ଜ ଡାଟା ଆଣ୍ଡ ମେସେଜ ଅନ୍ ଦଟ୍, ଡାଟା ମେସେଜେସ୍ ଏ ନେଟୱାର୍କ ଥ୍ରୋରେ, ତାପରେ ଇଞ୍ଜିନିୟର୍ ସାଇଣ୍ଟିଷ୍ଟ ଷ୍ଟୁଡେଣ୍ଟସ୍ ଆଉ ରିସର୍ଚର୍ସ ମାନେ ସେୟାର କରିପାରିଲେ, ଗ୍ରାଜୁଆଲି ମାନେ ଧୀରେ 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 ଦେ କୁଡ୍ ପ୍ଲେ ଲଙ୍ଗ୍ ଡିଷ୍ଟାନ୍ସ ଗେମ୍ସ ଆଣ୍ଡ ଅଲସୋ ସୋସିଆଲାଇଜ୍ ୱିଥ୍ ପିପୁଲ୍ ହେଲା। କୁଛ ହେନ୍ସ ଆର୍ପାନେଟ୍
ଏକ୍ସପାଣ୍ଡେଡ୍ ରାପିଡ଼ଲି। ତାପରେ ଏବେ ଯେଉଁ ଫେସବୁକ୍ ନାଁ ଶୁଣୁଥିବ, ୟୁଟ୍ୟୁବ୍ ନାଁ ଶୁଣୁଥିବ, ଏଇସବୁ ଡିଫରେଣ୍ଟ ନେଟୱାର୍କିଂ ଡିଭାଇସ୍ ବା ନେଟୱାର୍କିଂ ଥ୍ରୋରେ ହିଁ ହେଉଛି, ବୁଝିପାରୁଛ? ବହୁତ ଗୁଡ଼ିଏ ସିଷ୍ଟମ୍ ନେଟୱାର୍କରେ କନେକ୍ସନ୍ ହେଇଛନ୍ତି। ଆମେ ଆମ ସିଷ୍ଟମ୍ ଯଦି ଇଣ୍ଟରନେଟ୍ ନଥିବ ତାହେଲେ ଆମେ ଫେସବୁକ୍ କି ୟୁଟ୍ୟୁବ୍ ଚଲେଇ ପାରିବନି, ହେଲା? ଇଣ୍ଟରନେଟ୍କୁ ଲଗେଇଲେ ମାନେ କ'ଣ, ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟର ନେଟୱାର୍କ, ବୁଝାଉଛି? ଆମେ ନେଟୱାର୍କରେ କନେକ୍ଟ ହେଉଛନ୍ତି, ବୁଝିପାରୁଛ କି ନାହିଁ? ତାହେଲେ ନେଟୱାର୍କର ମେନ୍ ଏମ୍ କ'ଣ ହେଉଛି ନା ଡାଟା ଆଉ ଇନଫର୍ମେସନ୍ ଆମେ ସେୟାର କରିପାରିବା, ହେଲା? ଲଙ୍ଗ ଡିଷ୍ଟାନ୍ସ ଗେମ୍ ଖେଳିପାରିବେ, ବୁଝାଉଛି? ଏଇଟା ସବୁ ସାଇନ୍ସ ଫାଉଣ୍ଡେସନ୍ କ୍ରିଏଟେଡ୍ ନ୍ୟୁ ହାଇ କ୍ୟାପାସିଟି ନେଟୱାର୍କ କଲ୍ଡ ଏନ୍ଏଫ୍ଏସ୍ ନେଟ୍, ଏଇଟା ଆନଦର ନେଟୱାର୍କ, ହେଲା କି ନାହିଁ? ଏଇଟା ହେଉଛି ଆନଦର ନେଟୱାର୍କ। ଆକୁ କିଏ ଫର୍ମେସନ୍ କରିଥିଲେ ବା କିଏ ଡେଭଲପ୍ କରିଥିଲେ? ସାଇନ୍ସ ଫାଉଣ୍ଡେସନ୍। କିଏ କରିଥିଲା? ସାଇନ୍ସ ଫାଉଣ୍ଡେସନ୍ କ୍ରିଏଟେଡ୍ ନ୍ୟୁ ହାଇ କ୍ୟାପାସିଟି ନେଟୱାର୍କ, ତା ନାଁ ହେଉଛି ଏନ୍ଏଫ୍ଏସ୍ ନେଟ୍, ହୁଇଚ୍ ଆଲାଉଡ୍ ଓନ୍ଲି ଏକାଡେମିକ୍ ରିସର୍ଚ୍ଚ। ଏକାଡେମିକ୍ ରିସର୍ଚ୍ଚ ମାନେ ଷ୍ଟଡି ରିଲେଟେଡ୍ ରିସର୍ଚ୍ଚ, ଷ୍ଟଡି ବା ଯେଉଁ ଏଜୁକେସନ୍ ରିଲେଟେଡ୍ ରିସର୍ଚ୍ଚ ଅନର୍ସ ନେଟୱାର୍କ। ତା ନେଟୱାର୍କ ଏନ୍ଏଫ୍ଏସ୍ ନେଟ୍ ଥ୍ରୁରେ କେବଳ ଏକାଡେମିକ୍ ରିସର୍ଚ୍ଚ କରାଯାଇପାରିବ। ଏକାଡେମିକ୍ ମାନେ ଲୋକମାନେ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବାହାରକୁ ଯାଉଛନ୍ତି ପଢ଼ୁଛନ୍ତି, ଯେଉଁ ନୂଆ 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 ଟେକ୍ନୋଲୋଜି ସବୁ ଡେଭଲପ୍ ହେଉଛି ନା, ସେଟା ସବୁ ଏକାଡେମିକ୍ ରିସର୍ଚ୍ଚ ଅଣ୍ଡର୍ରେ ଯିବେ। ଏକାଡେମିକ୍ ମାନେ ସେମାନେ ପଢ଼ିବେ ଏବଂ ରିସର୍ଚ୍ଚ କରିବେ ନୂଆ ନୂଆ ଟେକ୍ନୋଲୋଜି, ହେଲା? ତ ସେଇ ଏକାଡେମିକ୍ ରିସର୍ଚ୍ଚ କେସ୍ରେ ସେମାନେ ଏନ୍ଏଫ୍ଏସ୍ ନେଟ୍ ଯେଉଁ ନେଟୱାର୍କ ଅଛି ତାକୁ ୟୁଜ୍ କରିପାରିବେ। ସୋ ମେନି ପ୍ରାଇଭେଟ୍ କମ୍ପାନୀଜ୍ ବିଲ୍ଡ ଦେର୍ ଓନ୍ ନେଟୱାର୍କ ହୁଇଚ୍ ଆର୍ ଲେଟର୍ ଇଣ୍ଟର୍ କନେକ୍ଟେଡ୍ ୱିଥ୍ ଆର୍ପାନେଟ୍ ଆଣ୍ଡ୍ ଏନ୍ଏଫ୍ଏସ୍ ନେଟ୍ ଟୁ ଫର୍ମ ଇଣ୍ଟର୍ନେଟ୍, ହେଲା କି ନାହିଁ? ତାମାନେ ହେଲେ ପ୍ରଥମେ ଡେଭଲପ୍ ହେଲା ଆର୍ପାନେଟ୍, ଯେଉଁଟାକି ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ କନେକ୍ଟ କଲା। ପ୍ରଥମେ କିଏ କୋଉଟା ଡେଭଲପ୍ ହେଲା ରେପିଲେ? ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ, ବୁଝିଲ ନାହିଁ? କେବେ କରିଥିଲା? 1969। ସେ ଡିଫେନ୍ସ ତାହେଲେ ଆର୍ପାନେଟ୍ର ମେନ୍ ଏମ୍ କ'ଣ ଥିଲା? କେମିତି ଡିଫରେଣ୍ଟ ୟୁନିଭର୍ସିଟି ଆଉ ୟୁଏସ୍ ଡିଫେନ୍ସ କେମିତି କନେକ୍ଟ କରିପାରିବ କମ୍ପ୍ୟୁଟର, ସେଇଟା ତାର ମେନ୍ ଏମ୍ ଥିଲା, ହେଲା? ତାପରେ ସାଇନ୍ସ ଫାଉଣ୍ଡେସନ୍ କ'ଣ କନେକ୍ଟ କଲା, କ'ଣ ଡେଭଲପ୍ କଲା ସାଇନ୍ସ ଫାଉଣ୍ଡେସନ୍? ଆଉ ଗୋଟେ ଆଡଭାନ୍ସ ନେଟୱାର୍କ ସେ ଡେଭଲପ୍ କଲା, ଯେଉଁଟାକି ଆମେ କହିଲେ ଏନ୍ଏଫ୍ଏସ୍ ନେଟ୍, ହେଲା? ଆଚ୍ଛା, ତାପରେ କ'ଣ ହେଲା, ଏଇଟା କ'ଣ ପାଇଁ ଥିଲା? ବେସିକାଲି ଏକାଡେମିକ୍ ରିସର୍ଚ୍ଚ ପର୍ପଜ୍ ପାଇଁ ଥିଲା, ତାର ମେନ୍ ପର୍ପଜ୍ ଥିଲା ଏକାଡେମିକ୍ ରିସର୍ଚ୍ଚ, ନୁହେଁ କି? ଆଚ୍ଛା, ତାପରେ ଲେଟର୍ କ'ଣ ହେଲା, ଏଇ ଯେଉଁ ଆର୍ପାନେଟ୍ ଆଉ ଆଉ ଯେଉଁ ଏନ୍ଏଫ୍ଏସ୍ ଏନ୍ଏସ୍ଏଫ୍ ନେଟ୍, ଏନ୍ଏଫ୍ଏସ୍ ନୁହଁ ଏନ୍ଏସ୍ଏଫ୍, ଏନ୍ଏସ୍ଏଫ୍ ହେଲା। ତାପରେ କ'ଣ ହେଲା, ହେଉଛି ମେନି ପ୍ରାଇଭେଟ୍ କମ୍ପାନୀଜ୍, ହେଲା? ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀଜ୍ ମଧ୍ୟ ସେମାନଙ୍କ ନିଜ ନିଜର କ'ଣ କଲେ, ନିଜ ନିଜର ନେଟୱାର୍କ ଡେଭଲପ୍ କଲେ, ବୁଝିପାରିଲେ ପିଲେ? ହ୍ୟାଲୋ। ତାପରେ ଡିଫରେଣ୍ଟ ଦେଖ, ଯିଏ ଯେଉଁ ନେଟୱାର୍କ ଡେଭଲପ୍ କଲେ ସେ ସେମାନଙ୍କ ୟୁଜ୍ ପାଇଁ ସେମାନେ ଡେଭଲପ୍ କଲେ, ବୁଝାଉଛି? ତ ଆର୍ପାନେଟ୍ ଯେଉଁ କଲେ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ, ସେ ତାର ୟୁଜ୍ ପାଇଁ କଲା, ହେଲେ? ସାଇନ୍ସ ଫାଉଣ୍ଡେସନ୍ ଯାହା ଡେଭଲପ୍ କଲା ଯେଉଁ ଏନ୍ଏସ୍ଏଫ୍ ନେଟ୍, ସେ ତାର ୟୁଜ୍ ପାଇଁ କଲା। ତ ପ୍ରାଇଭେଟ୍ କମ୍ପାନୀଜ୍ ତାଙ୍କ ନିଜର ନେଟୱାର୍କ ଡେଭଲପ୍ କଲେ, ସେ ତାଙ୍କ ୟୁଜ୍ ପାଇଁ କଲେ। ତାପରେ କ'ଣ ହେଲା, ତାପରେ ଯେଉଁ ଆର୍ପାନେଟ୍, ହେଲା, ଆଉ ଯେଉଁ ଏନ୍ଏସ୍ଏଫ୍ ନେଟ୍ ଆଉ ଡିଫରେଣ୍ଟ କମ୍ପାନୀ ମାନଙ୍କର ପ୍ରାଇଭେଟ୍ ନେଟ୍ ସବୁ ଜଏନ୍ ହେଇଗଲେ। ଜଏନ୍ ହେଇକି କ'ଣ ଫର୍ମେସନ୍ କଲେ, କ'ଣ କଲେ? ଇଣ୍ଟରନେଟ୍ ଫର୍ମେସନ୍ କଲେ। କ'ଣ ଫର୍ମେସନ୍ କଲେ? ଇଣ୍ଟରନେଟ୍। ଇଣ୍ଟରନେଟ୍ ତାହେଲେ ଆର୍ପାନେଟ୍ ଏନ୍ଏସ୍ଏଫ୍ ନେଟ୍ ଆଉ ପ୍ରାଇଭେଟ୍ କମ୍ପାନୀ ମାନଙ୍କର ଯେଉଁ ଓନ୍ ନେଟୱାର୍କ ରହିଲା, ତା ନିଜ ନେଟୱାର୍କ ରହିଲା, ତାଙ୍କ ପ୍ରାଇଭେଟ୍ ନେଟୱାର୍କ, ହେଲା? ହୁଇଚ୍ ଆର୍ ଲ୍ୟାଟର୍ ଇଣ୍ଟର୍ କନେକ୍ଟେଡ୍, ଏ ସବୁ ଏନ୍ଏସ୍ଏଫ୍ ନେଟ୍, ଆର୍ପାନେଟ୍, ହେଲା? ତାହେଲେ ଏଇ ଆର୍ପାନେଟ୍ ଆଉ ଏନ୍ଏସ୍ଏଫ୍ ନେଟ୍ ସହିତ ମାନେ କନେକ୍ଟ କରିକି ଇଣ୍ଟରନେଟ୍ ଫର୍ମ କଲେ, କ'ଣ କଲେ? ଇଣ୍ଟରନେଟ୍ ଫର୍ମ କଲେ। ସବୁ ମିଶିକି କିଏ କନେକ୍ସନ୍ ହେଲେ, କିଏ କନେକ୍ସନ୍ ହେଲେ, ଏ ସବୁ ମିଶିକି କ'ଣ ଫର୍ମେସନ୍ କଲେ, ତାକୁ ଆମେ କହିଲେ ଇଣ୍ଟରନେଟ୍।
ବୁଝିପାରିଲେ କି ନାହିଁ? ସାର୍ ୱାନ୍ ରୁ ଅଧିକ ନେଟୱାର୍କ ମିଶିକି ଇଣ୍ଟରନେଟ୍ ଆର୍ପାନେଟ୍ରେ ଅନେକ କମ୍ପ୍ୟୁଟର ଅଛି, ଏନ୍ଏସ୍ଏଫ୍ ନେଟ୍ରେ ଅନେକ କମ୍ପ୍ୟୁଟର ଅଛି, ପ୍ରାଇଭେଟ୍ କମ୍ପାନୀ ନିଜର ଯେଉଁ ପ୍ରାଇଭେଟ୍ ନେଟୱାର୍କରେ ଅନେକ କମ୍ପ୍ୟୁଟର ଅଛି, ସବୁ ମିଶିକି ଇଣ୍ଟରକନେକ୍ଟେଡ୍ ହେଇଗଲେ, ସବୁ ମିଶିକି ଇଣ୍ଟରନେଟ୍ ଫର୍ମେସନ୍ କଲେ। ଇଣ୍ଟରନେଟ୍ କ'ଣ ନା, ନେଟୱାର୍କ ଫର୍ମ ବାଇ ଲିଙ୍କିଂ ଟୁ ଅର୍ ମୋର୍ ନେଟୱାର୍କସ୍, ହେଲେ କି ନାହିଁ? ତାହେଲେ ଦେଖ, ଆର୍ପାନେଟ୍ ହଉଛି ଗୋଟେ କ'ଣ, ଇଟ୍ ଇଜ୍ ୱାନ୍ ନେଟୱାର୍କ, ନେଟୱାର୍କ ଏଇଟା ହଉଛି ଗୋଟେ ନେଟୱାର୍କ, ଏଇଟା ବି ହଉଛି ଗୋଟେ ନେଟୱାର୍କ, ହେଲା କି ନାହିଁ? ତାହେଲେ ଡିଫରେଣ୍ଟ ନେଟୱାର୍କ କନେକ୍ସନ୍ ହେଇଗଲେ, ଆମେ ତାକୁ କହିଲେ ଇଣ୍ଟରନେଟ। ଇଣ୍ଟରନେଟ ମାନେ ଇଣ୍ଟର ମିନ୍ସ ମେନି ନେଟୱାର୍କ, ଏ ନେଟ୍ ମିନ୍ସ କ'ଣ, ନେଟୱାର୍କ। ତାହେଲେ ବହୁତ ଗୁଡ଼ିଏ ନେଟୱାର୍କ କନେକ୍ସନ୍ ହେଇଥିବାରୁ ଆମେ କହନ୍ତି ଇଣ୍ଟରନେଟ୍। ବୁଝିପାରୁଛ କି ନାହିଁ? ତାକୁ ନେଟୱାର୍କ ଫର୍ମଡ ବାଇ ଦ ଲିଙ୍କିଂ ଅଫ୍ ଟୁ ଅର୍ ମୋର୍ ନେଟୱାର୍କସ୍, ହେଲା କି ନାହିଁ? ଦୁଇ କିମ୍ବା ତାଠୁ ଅଧିକ ନେଟୱାର୍କ କନେକ୍ସନ୍ ହେଇକି ଇଣ୍ଟରନେଟ୍ ଫର୍ମେସନ୍ ହେଇଛି, ବୁଝିଲେ କି ନାହିଁ? ବିଲେ ଇଣ୍ଟରନେଟ୍ର ମାନେ କ'ଣ କିରେ କ'ଣ ନା, ୟେସ୍ ସାର୍, କ'ଣ ବେ ଇଣ୍ଟରନେଟ୍ ମାନେ କ'ଣ, ନେଟୱାର୍କ ଫର୍ମେଡ୍ ବାଇ ଲିଙ୍କିଂ ଟୁ ଅର୍ ମୋର୍ ନେଟୱାର୍କ, ଏକରୁ ଅଧିକ ଇଣ୍ଟରନେଟ୍ ଯେଉଁ ନେଟୱାର୍କ କନେକ୍ସନ୍ ହେଇକି ଇଣ୍ଟରନେଟ୍ ଫର୍ମେସନ୍ ହେଇଛି, ଟୁ ଅର୍ ମୋର୍ ନେଟୱାର୍କ କନେକ୍ସନ୍ ହେଇଛି, ଗୋଟେ କମ୍ପ୍ୟୁଟର ନୁହଁ, ଇଏ ବି ଗୋଟେ ନେଟୱାର୍କ, ଇଏ ଗୋଟେ ନେଟୱାର୍କ, ଗୋଟେ ନେଟୱାର୍କରେ ଅନେକ ଜିନିଷ ରହିଲା, ଆମେ ପଢିଲେ ନେଟୱାର୍କ କ'ଣ ପିଲାମାନେ, ନେଟୱାର୍କରେ କ'ଣ ଥାଏ, ସାଇରାମ ସାଇରାମ ସାଇଲେଣ୍ଟ, ଆଚ୍ଛା ତାପରେ କହୁଛି କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ନେଟୱାର୍କ, ତାମାନେ ଏଇ ଯେଉଁ ନେଟୱାର୍କ ବିଷୟରେ ଆମେ ଜାଣୁଥିଲେ, ଦେଖ ଏଇଟା ହେଉଛି ଗୋଟେ ନେଟୱାର୍କ, ଏ ନେଟୱାର୍କରେ କ'ଣ କ'ଣ କମ୍ପୋନେଣ୍ଟ ଅଛି, ବୁଝିପାରିଲେ କି ନାହିଁ? କ'ଣ ଅଛି, ପ୍ରଥମେ ଅଛି କମ୍ପ୍ୟୁଟର, ହେଉଛି କମ୍ପ୍ୟୁଟର ନେଟୱାର୍କର ପ୍ରଥମ କମ୍ପୋନେଣ୍ଟ ହେଉଛି କ'ଣ, ପ୍ରଥମ କମ୍ପୋନେଣ୍ଟ ମାନେ କ'ଣ, ତାର ମେନ୍ ଜିନିଷଟା ହେଉଛି କମ୍ପ୍ୟୁଟର, ହେଲା କି ନାହିଁ? ତାହେଲେ ନେଟୱାର୍କର ମେନ୍ ଏମ୍, ଲକ୍ଷ୍ୟ କ'ଣ, ପର୍ପୋଜ, ପର୍ପୋଜ ମାନେ କ'ଣ କହିଲ, ତାର ମୂଳ ଲକ୍ଷ୍ୟ, ତ ପର୍ପୋଜ ଅଫ୍ ନେଟୱାର୍କ ଇଜ୍ ଟୁ ଜଏନ୍ କମ୍ପ୍ୟୁଟର୍ସ ଟୁଗେଦର, କ'ଣ ତାର ଲକ୍ଷ୍ୟଟା ହେଉଛି, ସେ କମ୍ପ୍ୟୁଟରକୁ ସବୁ ମାନେ ମିଶେଇକି ରଖିବ, ଜଏନ୍ କରିବ, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ନେଟୱାର୍କର ମୂଳ ଲକ୍ଷ୍ୟ, ବୁଝିଲେ ନାହିଁ ପିଲେ? ବୁଝିଲେ, କମ୍ପ୍ୟୁଟର ନେଟୱାର୍କ କନସିଷ୍ଟ ଅଫ୍ ସେଭେରାଲ କମ୍ପୋନେଣ୍ଟସ, ଗୋଟେ କମ୍ପ୍ୟୁଟର ନେଟୱାର୍କ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ ଥାଏ, ସେଇଟା ହେଉଛି ପ୍ରଥମ ହେଉଛି କମ୍ପ୍ୟୁଟର, ବେସିକାଲି ଦେର୍ ଆର୍ ଟୁ ଟାଇପ୍ସ ଅଫ୍ କମ୍ପ୍ୟୁଟର୍ସ, ଦେର୍ ଆର୍ ଟୁ ଟାଇପ୍ସ ଅଫ୍ କମ୍ପ୍ୟୁଟର୍ସ, ହେଲା, ହୁଇଚ୍ ଆର୍ ୟୁଜ୍ ଫର୍ ନେଟୱାର୍କିଂ, ଗୋଟେ ହେଉଛି କ୍ଲାଏଣ୍ଟ, ଆଉ ଗୋଟେ ହେଉଛି ସର୍ଭର। ଯେଉଁ କମ୍ପ୍ୟୁଟର୍ସ ଅଛି ଦୁଇ ପ୍ରକାର, ଗୋଟେ ହେଉଛି କ୍ଲାଏଣ୍ଟ ଆଉ ଗୋଟେ ସର୍ଭର, ହେଲା। କ୍ଲାଏଣ୍ଟ କ'ଣ, ଦେଖ ଏଇଟା ହେଉଛି ସର୍ଭର, ସର୍ଭରରେ କ'ଣ କହିଲ, ସର୍ଭରଟା ଇଣ୍ଟରନେଟ୍ ସହିତ କନେକ୍ସନ୍ ହେଇଥିବ, ହେଲା। କ୍ଲାଏଣ୍ଟ ବି ନେଟୱାର୍କ ସହିତ କନେକ୍ସନ୍ ହେଇଥିବ, ତ ଇଏ ଗୋଟେ କ୍ଲାଏଣ୍ଟ ମାନେ ବର୍ତ୍ତମାନ ତୁମେ ମୋବାଇଲରେ ବା ଗୋଟେ ଲ୍ୟାପଟପ୍ ଆଗରେ ବସିକି କିଛି ଜିନିଷ ଖୋଜିବ, ସର୍ଚ୍ଚ କରିବ, ମୁଁ ଖୋଜିଲି କିଛି ବି ଜିନିଷ, ମୁଁ ଖୋଜିଲି, ବୁଝିଲେ କି ନାହିଁ? ହାଉ ଟୁ ଲର୍ନ ଅନଲାଇନ୍, କେମିତି ଅନଲାଇନ୍ ଆମେ ଶିଖିପାରିବା, କିଛି ବି ଜିନିଷ ପାଇଲି, ତାହେଲେ ମୁଁ ହେଲି ଗୋଟେ କ୍ଲାଏଣ୍ଟ, ମୁଁ ଯାହାଟା ସର୍ଚ୍ଚ କରୁଛି ମୁଁ କ'ଣ ହେଲି, ମୁଁ ଗୋଟେ କ୍ଲାଏଣ୍ଟ, ଠିକ ସେମିତି। ବର୍ତ୍ତମାନ ଇଏ ନେଟୱାର୍କ ସହିତ କନେକ୍ସନ୍ ହେଇଛି, ତ ଇଏ ଗୋଟେ କ୍ଲାଏଣ୍ଟ, ମନେକର ତୁମ ପ୍ୟାରେଣ୍ଟସ୍ କିଏ କନେକ୍ସନ୍ ହେଇଛନ୍ତି କି ତୁମ ବ୍ରଦର ସିଷ୍ଟର୍ସ କନେକ୍ସନ୍ ହେଇଛନ୍ତି, ସିଏ ହେଲେ ଗୋଟେ କ୍ଲାଏଣ୍ଟ। ତାହେଲେ ଇନଫର୍ମେସନ୍ ଆମେ କେଉଁଠୁ ପାଇବା, ଇନଫର୍ମେସନ୍ ଆମେ ସର୍ଭରରୁ ପାଇବା, ବୁଝିପାରୁଛ କି ନାହିଁ? ତାହେଲେ ସର୍ଭର ହେଉଛି, ଦେଖ କ୍ଲାଏଣ୍ଟକୁ ଆମେ କହିପାରିବା ଗୋଟେ ୱାର୍କ ଷ୍ଟେସନ୍ କହିପାରିବା, କ୍ଲାଏଣ୍ଟ କହିପାରିବା, ବା ନୋଟ୍ ବି କହିପାରିବା, ହେଲା। ତାହେଲେ କିମ୍ବା ଏଇ ଯେଉଁ କ୍ଲାଏଣ୍ଟ ହେଉଛି, କ୍ଲାଏଣ୍ଟ ୱାର୍କ ଷ୍ଟେସନ୍ ଆଉ ନୋଡ୍, ଦ୍ୟାଟ୍ ଇଜ୍ ଦ ନର୍ମାଲ କମ୍ପ୍ୟୁଟର ସିଷ୍ଟମ ହୁଇଚ୍ ଇଜ୍ କନେକ୍ଟେଡ୍ ଟୁ ଦ ନେଟୱାର୍କ ଫର୍ ଦ ସେୟାରିଂ, ହେଉଛି ଫର୍ ସେୟାରିଂ ଅଫ୍ ରିସୋର୍ସେସ, ହେଲା କି ନାହିଁ? କ୍ଲାଏଣ୍ଟ କନେକ୍ସନ୍ ହେଇଥାଏ, ସେ କିଛି ନେଟୱାର୍କରୁ, ନେଟୱାର୍କ ଥ୍ରୁ କିଛି ଇନଫର୍ମେସନ୍ ପାଇବା ପାଇଁ, ବୁଝିପାରୁଛ କି ନାହିଁ? ମନେକର ତୁମର ଇଣ୍ଡିଆ ମ୍ୟାପ୍ ତୁମର ଖୋଜିବାର ଅଛି, ତୁମେ ସର୍ଚ୍ଚ କରିବ ଇଣ୍ଡିଆ ମ୍ୟାପ୍, ତାହେଲେ ଏଇ ଯେଉଁ ଇଣ୍ଡିଆ ମ୍ୟାପ୍ର ଯେଉଁ ଇମେଜଟା ତୁମେ ପାଇବ,
ଇଏ କୋଉଠି ନା କୋଉଠି କୋଉ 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 ନେଟୱାର୍କରେ ବା ସିଷ୍ଟମରେ ଷ୍ଟୋର ହେଇକି ଥିବ, ବୁଝିପାରିଲେ କି ନାଇଁ ପିଲେ? ତୁମେ ତା ସିଷ୍ଟମରୁ ଡାଉନଲୋଡ଼ କରିବ, ବୁଝାପଡ଼ିଲ? ଓକେ, ହେଲେ କ୍ଲାଏଣ୍ଟ ହେଉଛି ଗୋଟେ ନର୍ମାଲ କମ୍ପ୍ୟୁଟର, ସର୍ଭର ହେଉଛି ଗୋଟେ ପାୱାରଫୁଲ କମ୍ପ୍ୟୁଟର। ସର୍ଭର କ'ଣ? ଗୋଟେ ପାୱାରଫୁଲ କମ୍ପ୍ୟୁଟର। ଇଟ୍ ହେଲ୍ପସ୍ ଇନ୍ ସେୟାରିଂ ଅଫ୍ ରିସୋର୍ସେସ୍ ଅର୍ ଇନଫର୍ମେସନ୍। ଯାହା ଇନଫର୍ମେସନ୍ ଆଉ ରିସୋର୍ସେସ୍ ଥିବ ଆମେ ସର୍ଭର ଦ୍ୱାରା ପାଆନ୍ତି। ଇଟ୍ କଣ୍ଟ୍ରୋଲ୍ସ ଅଲ୍ ଅଦର ନୋଟ୍ସ। ନୋଟ୍ସ ମାନେ କ'ଣ? ଯେଉଁ ନୋଟ୍ସଟା ଯାହା, ତାକୁ କ୍ଲାଏଣ୍ଟ ବି କହନ୍ତି, ତାକୁ ୱାର୍କ ଷ୍ଟେସନ୍ ବି କହନ୍ତି। ଯେତେ ଅନ୍ୟ ନୋଟ୍ସ ରହିଲେ ତାକୁ କିଏ କଣ୍ଟ୍ରୋଲ କରେ? ଏ ସର୍ଭର କଣ୍ଟ୍ରୋଲ କରେ। କିଏ କରେ? ସର୍ଭର। ସର୍ଭର, ବୁଝିଲେ କି ନାହିଁ? ଯଦି ଯେତିକି ପଢ଼ିଲେ ପିଲେ ବୁଝିଲେ ନା ନାହିଁ? ଅଳ୍ପ ପଢ଼ିଲେ କିନ୍ତୁ ବୁଝା ପଡ଼ୁଛି ନା? Yes, sir. ଆଜି ପାଇଁ ଏତିକି ଦେବା, ହେଲା? ତାପରେ ଆମେ ଏଗୁଡା ପଢିବା, ଏଗୁଡା ସବୁ ପଢିବା କ'ଣ ହେଲା ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ ସାର। ଓକେ ଓକେ ଓକେ।